नमस्कार। राज्यर सबुठ बड़ गुरुत्वपूर्ण प्रसंग को नहीं आज प्रसंग हो सांघातिक षड्यंत्र। सांघातिक षड्यंत्र आज आम टॉपिक रखीचु जे जो भाव लगातार तीन दिन धरी राज्य सारा बर्तन सबुठ बड़ वितर्क आरंभ हो वितर्क हो इस्कन संस्था पुरी रे श्रीमंदिर एक विकल्प मंदिर भाव एक मंदिर तैयारी करछंती 52,000 वर्ग फुट जगार। तेब प्रश्न उठूची जे काहीकि इस्कन कर्तृपक्ष एभली मनोभाव रखिले जे जगन्नाथ मंदिर आउ गोटे विकल्प मंदिर तैयारी करा जाकु नै विजय महापात्र वरिष्ठ बीजेपी नेता ए प्रश्न उठेछंती जाकु नै वर्तमान राज्य सारा सबुठ बड़ वितर्क आरंभ हो जहाँ को आलोचना करवा आम सहित अच्छे आलोचन सुलोता देव बीजेडी नेत्री राजकिशोर महापात्र लिंगराज मंदिर सेवायत आप समस्त स्वागत करवर्त मुहूर्त बीजेपी रे रंजित ठाकुर। राजकिशोर बाबू आज प्रसंग आपण आरंभ करने चाहिए सवा बर्तमान राज्यर सबुठ बड़ वितर्क आरंभ हो जे श्रीमंदिर एक विकल्प मंदिर भाव इस्कन कर्तृपक्ष एक मंदिर तैयारी कर 52,000 वर्ग फुट अंचल ये घटना को आपण केम देखछु। देखंतु प्रथमत आमर हिंदूर बड़ मंदिर कह गले गोटे धाम जहाँ कि जगन्नाथ मंदिर से गोटे मंदिर तैयारी हवा यहाँ अनिवार्य एटा मंदिर उचित नुह आ गए मंदिर तैयारी करवा जेहेतु गोटे मंदिर अच्छी आउ गोटे मंदिर जगन्नाथ मंदिर मनोभाव सृष्टि करवा कि मंदिर ये 52,000 स्क्वायर फुट नहीं तैयारी करवा यहाँ स्वाभाविक नुह एटा बहुत बड़ निंदनीय कथा। ये षड्यंत्र पछरे मंद उद्देश्य को आप देखुं कौन उद्देश्य रही जगन्नाथ मंदिर कहीं गोटे विकल्प मंदिर या बर्तमान सबुठ बड़ तर्क वितर्क आरंभ हो। देखो गोटे गोटे जिनस आम कह चाहू मंदिर बहुत अच्छी पुरी में जगन्नाथ मंदिर मंदिर मुख्यतः बड़ मंदिर आउ छोट छोट मंदिर मान जगन्नाथ मूर्ति मूर्ति भी अच्छा किंतु तार जो पूजा शैली तार जो सेवा आ तार जो षोलशोपचार पूजा से मंदिर हो पार ना। ओके सुलता मैडम बर्तमान सरकार नजर घेर को आसुंच सबुठ बड़ वितर्क भितर को सरकार आसुंचे पुरी रे श्रीमंदिर आउ गोटे विकल्प मंदिर तैयारी होगा जाऊँगी इस्कन कर्तृपक्ष एक विकल्प मंदिर तैयारी पुणी थरे सेठी रथयात्रा हम पुणी जगन्नाथ रे आपको नहीं गोटे बड़ वितर्क आरंभ हो नजर घेरा भितर को आसुना कहि ये निजे इस्कन रिता अच्छा पीआर जे सी निजे एडमिट कर आम से जगन्नाथ श्रीजगन्नाथ मंदिर करूनु आम श्रीजगन्नाथ मंदिर करूँ बोली दे भी ना सी लिखि भी ना आम श्रीजगन्नाथ मंदिर करूँ सी कौन लिखिंट आम ये जगह पर मंदिर करूँ जे से राधाकृष्ण को रखु नीताई गुरु को रखु तादेह जगन्नाथ बलभद्र जहाँ ब्रोचर शो करुँच टोटाल एडमिट भी करूना आउ जो पिकेडीए को भी देते से प्लान अप्रूवपी जे G+5 रु पिकेडीए जहाँ मु मो पाखे जी इनफर्मेसन पिकेडीए G+2 रप्रुवाल देतापर भी जो कन्स्ट्रक्शन कम भी धरत बंद कर 29 तारीख पर्यटन रखा जा शुणा जिलापा अध्यक्षतार जो जदि आम गोटे जिनस देखा जे जी एक्चुअली करार कथा सी सी निजे से डिनाय कर आम से जिनसटी करूनु तो तापर आते घटना जिते सामना को आसला विजय महापात्र जिते प्रेस मिट कले ब्रोचर सामना को आसला से माने निजर प्रतिक्रिया कहते आम कौन प्लानिंग रखी नु कि ये गोटे बड़ सांघातिक षड्यंत्र ना नहीं नहीं षड्यंत्र आम कह जदि श्रीमंदिर पाखे आउ गोटे श्रीमंदिर होता तो गोटे षड्यंत्र होता कहू कि जदि ओडिशार जो जनसाधारण अच्छा से माने अनेक माने 12 मास 13 पर्व करती आप देखिए माने आमर मानसिकताटा एमती आम जो गाँ गहली भी गोटे गचमूल भी ठाकुर रखिकी आम पूजा करदे गोटे छोटिया मंदिरटे करदे जो गोटे मंदिरटे अलग मंदिर हबार कौन से आपत्ति नाला जितेबले से श्रीमंदिर हम बोल कि भाई जगन्नाथ मंदिर हम जगन्नाथ संस्कृति उपाख्यान हम से जगन्नाथ संस्कृति की सैटा गोटे खराब हम बोली सेपर से कम्प्लेन नाला से किंतु सी स्टिल एवं पर्यटन कहते जगन्नाथ मंदिर आम करूना
ସରକାର ମଧ୍ୟ ସମସ୍ତେ କହିଛନ୍ତି ଯେ ସରକାର ସରକାରଙ୍କ ଲେବୁଲରେ ଯେଉଁମାନେ ଯେଉଁ ମନ୍ତ୍ରୀ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ନଗର ଉନ୍ନୟନ ମନ୍ତ୍ରୀ ହୁଅନ୍ତୁ, ବିଜୁ ଜନତା ଦଳର ଯେଉଁମାନେ ସରକାରରେ ଅଛନ୍ତି, ତା ଛଡ଼ା ପ୍ରଶାସକ ବି ଯେଉଁମାନେ କହୁଛନ୍ତି ଆମେ ଏଠି କୌଣସି କଣ୍ଡିସନରେ ଶ୍ରୀମନ୍ଦିର କରାଇଦେବୁନି, ଶ୍ରୀମନ୍ଦିର କରିବାର କୌଣସି ମାନେ ଦୃଷ୍ଟତା ତାଙ୍କ ପାଖରେ ମଧ୍ୟ ନାହିଁ। ତ ତାପରେ ଯଦି ଆମେ କହିବା ଏଇଟା ଗୋଟେ ଭୁଲ ବୋଲିକି କାହିଁ ମୁଁ ଭାବୁଛି ସେଇଟା ଠିକ୍ ହେବନି। ଅଲଗା ମନ୍ଦିର କରିବାରେ ହୁଏତ କିଛି ଆପତ୍ତି ନାହିଁ, କାହିଁକି ଯଦି ଆମେ ଗୋଟେ ଜିନିଷ ଦେଖିବା ଯଦି ଅଲଗା ଆମେ ଯଦି ପୁରୀରେ ପୁରୀ ଭଳିଆ ଜାଗାରେ ଏମିତି ବି ଅନେକ ମନ୍ଦିର ଅଛି, ଅନେକ ମଠ ଅଛି, ଯଦି ସିଏ ଖାଲି ସେମିତିରେ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର କରିଥାନ୍ତେ ତ ସେଇଟା ଗୋଟେ ଗୋଟେ ବଡ଼ କଥା ନୁହେଁ କାହିଁକି ନା। ରାଜକିଶୋର ବାବୁ, ଏହି କଥା ସନ୍ଦେହ କରାଯାଇପାରିବ କି ଯେ ବିଦେଶୀ ଭକ୍ତମାନେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରୁନାହାନ୍ତି କି ପ୍ରବେଶ କରାଇବାକୁ ଦିଆଯାଉନାହିଁ, ଯେଉଁଥିପାଇଁ ସେମାନେ ଚାହୁଁଛନ୍ତି ଯେ ଜଗନ୍ନାଥ ମନ୍ଦିରର ଏକ ବିକଳ୍ପ ମନ୍ଦିର ପୁରୀରେ ତିଆରି ହେଉ, ମୁଁ ଯେଉଁ ବିଦେଶୀ ଭକ୍ତମାନେ ଇସ୍କନ ଭକ୍ତମାନେ ଆସୁଛନ୍ତି ସେମାନେ ସେ ମନ୍ଦିରକୁ ଯାଇକି ଦର୍ଶନ କରିପାରିବେ, ଏ ମାନସିକତା ତାଙ୍କ ଭିତରେ ରହିଥିଲା କି? ଯେତେବେଳେ ଘଟଣା ପଦାକୁ ଆସିଲା ଏବେ ସେମାନେ ଅସ୍ୱୀକାର କରୁଛନ୍ତି ଯେ ଆମେ କୌଣସି ଜଗନ୍ନାଥ ମନ୍ଦିର କରିବାକୁ ଯାଉନଥିଲୁ, କିନ୍ତୁ 52,000 ବର୍ଗ କିଲୋମିଟର ଜାଗାରେ ସେମାନେ ଏକ ବଡ଼ ମନ୍ଦିର କରିବା ପାଇଁ ଯାଉଥିଲେ, ସବୁଠୁ ଲାଟେଷ୍ଟ ମନ୍ଦିର କୁହାଯାଉଛି ତାକୁ ଏବଂ ଭୌତିକ ମନ୍ଦିର କୁହାଯାଉଛି। ଦେଖନ୍ତୁ, ସାଧାରଣତଃ ଆମ ଓଡ଼ିଆମାନେ ବି ଜାଣନ୍ତି ଯେ ନୀଳଚକ୍ର ଦର୍ଶନ କରିଦେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସମାନ, ସେଥିପାଇଁ ବିଦେଶୀମାନେ ଯେଉଁ ଦର୍ଶନ କରିପାରୁନାହାନ୍ତି ଆପଣମାନେ ଯେଉଁ କହୁଛନ୍ତି କି ଅନ୍ୟ କିଏ ମାନେ କହୁଛନ୍ତି, ସେଇଥିପାଇଁ ପ୍ରଭୁ ଜଗନ୍ନାଥ ରଥକୁ ଆସୁଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ରଥର ସମସ୍ତେ ଦର୍ଶନ କରିପାରିବେ, ବିଦେଶୀମାନେ ଦର୍ଶନ କରିପାରିବେ, ଯେଉଁମାନେ ଭିତରକୁ ଅନୁପ୍ରବେଶକାରୀ ସେମାନେ ଦର୍ଶନ କରିପାରିବେ। ନାଇଁ, ବର୍ଷକୁ ଥରେ ଆପଣଙ୍କୁ ଆସିବାକୁ ପଡ଼ିବ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ବିଦେଶୀ ଭକ୍ତ ବର୍ଷକୁ ଥରେ ରଥଯାତ୍ରା ସମୟରେ ଆସିବାକୁ ପଡ଼ିବ, କିନ୍ତୁ ସେମାନେ ପ୍ରତିଦିନ ନିତିଦିନ ଆସୁଛନ୍ତି ବିଦେଶୀ ଭକ୍ତମାନେ ପୁରୀକୁ, ଇସ୍କନ ଭକ୍ତମାନେ, ସେମାନେ ଚାହୁଁଛନ୍ତି ଯେ ପୁରୀରେ ଗୋଟେ ଜଗନ୍ନାଥ ମନ୍ଦିର ହଉ, ଯେଉଁଥିପାଇଁ ଏହି ପ୍ଲାନ ପ୍ରୋଗ୍ରାମ ପୁରା ତିଆରି ହେଇଥିଲା। ଦେଖନ୍ତୁ, ଗୋଟେ ଜଗନ୍ନାଥ ଯେଉଁ ପୁରୀ ମନ୍ଦିର ଗୋଟେ ଆମର ଧାମ କୁହାଯାଉଛି, ସେଠି ସେଇ ଧାମ ଭିତରେ ଧାମ ଯେହେତୁ ଆମ ଯେଉଁ ସେଇଠୁ କିଛି ବାଟରେ ଯେ ଏଇ ମନ୍ଦିର ତିଆରି କରାଯାଉଛି, ଯଦି ଆମେ ବାହାର କଣ୍ଟ୍ରି ଯେମିତି ଅକ୍ଷୟଧାମ ଅଛି ସବୁ ଅନ୍ୟ ଅନ୍ୟ ସବୁ ଯେଉଁ ଯେଉଁ 4ଟା ଧାମ ଭିତରେ ସେଠି ଗୋଟେ ମନ୍ଦିର ତିଆରି କରିବା, ସେଟା ବି ଗୋଟେ ପରମ୍ପରା ଭଙ୍ଗ। ସେଇଥିପାଇଁ ଆମ ଓଡ଼ିଶାରେ ଗୋଟେ ଏଇଟା ସବୁଠୁ ବଡ଼ ମନ୍ଦିର, ଯାହାକି ଆମର କଳି ଯୁଗରେ ଶେଷ ଅବତାର କହିବାକୁ ଗଲେ ଜଗନ୍ନାଥଙ୍କର ଅବତାର, ଏ ଜଗନ୍ନାଥଙ୍କ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ନିର୍ମାଣ କରିବା ସେଇଟା ଠିକ୍ ନୁହଁ, ଏ ଗୋଟେ ବଡ଼ ଷଡ଼ଯନ୍ତ୍ର ନିଶ୍ଚିତ ଭାବେ ତିଆରି ହେଇଥିଲା। ସୁରତ ମ୍ୟାଡ଼ାମ, ସେଇ ସମାନ କଥା କୁହାଯାଉଥିଲା ଯେ ବିଦେଶୀ ଭକ୍ତ ଯେଉଁ କଥା କୁହାଯାଉଛି ଯେ ବିଦେଶୀ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି ଜଗନ୍ନାଥଙ୍କୁ, ଯାହାକୁ ଲକ୍ଷ୍ୟ ରଖି ଇସ୍କନ ଏ ପ୍ଲାନିଂ କରିଥିଲା। ବର୍ତ୍ତମାନ ଇସ୍କନ ସହିତ ଆମେ ଯୋଗାଯୋଗ କରୁଥିଲୁ ଇସ୍କନ କର୍ତ୍ତୃପକ୍ଷଙ୍କୁ, ସେ ସିଧାସଳଖ ମନା କରିଦେଲେ ଯେ ଆମେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଆଉ ଦେବାକୁ ଚାହୁଁନାହୁଁ। ଆମେ ଏକଥା ବି ମଧ୍ୟ କହିଥିଲୁ ଯେତେବେଳେ ଆପଣ ଆପଣଙ୍କ ପକ୍ଷରୁ ଯଦି ପ୍ରତିକ୍ରିୟା ନ ରଖିବେ ଏବଂ ପକ୍ଷ ନ ରଖିବେ, ତାହେଲେ ନିଶ୍ଚିତ ଆମେ ମେସେଜ ବାହାରକୁ ଯିବ ଯେ ଇସ୍କନ କର୍ତ୍ତୃପକ୍ଷ ଏ ଷଡ଼ଯନ୍ତ୍ର ସବୁ କରୁଥିଲେ, କିନ୍ତୁ ସେ ଏବେ ସେ ବିବାଦୀୟ ଭିତରକୁ ଯିବା ପାଇଁ ଚାହୁଁନାହାନ୍ତି, ସାଇଲେଣ୍ଟ ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ତା ଭିତରେ ଗୋଟେ ସେଇ ପ୍ରଶ୍ନ ଉଠୁଛି ଯେ ବିଦେଶୀ ଭକ୍ତମାନଙ୍କ ପାଇଁ ଏ ମନ୍ଦିର ତିଆରି ହେଉଥିଲା। ନାଇଁ ନାଇଁ, ଆପଣ ଏଇଠି ଦେଖିବେ ଯେଉଁ ଏଇଠି ବି ଇସ୍କନ ଯେଉଁଟା ଭୁବନେଶ୍ୱରରେ ଅଛି, ସେଠିକି କ'ଣ ଆମ ଲୋକ ଯାଉନାହାନ୍ତି? ଓଡ଼ିଶା ଲୋକ କେବଳ ଯେ ବିଦେଶୀ ଭକ୍ତ ଯାଉଛନ୍ତି ସେଟା ଠିକ୍ ନୁହଁ, ସେଠିକି ଆମ ଲୋକ ବି ମଧ୍ୟ ଯାଉଛନ୍ତି। ନାଇଁ, ଲକ୍ଷ୍ୟ ଥିଲା, ନାଇଁ ନାଇଁ, ମୁଁ କହୁଛି ଲକ୍ଷ୍ୟ ଯେ ବିଦେଶୀ ଭକ୍ତମାନେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ମନ ଭିତରେ ବିକଳ୍ପ ମନ୍ଦିର ତିଆରି ମନ କରାଯାଉଛି ଭିତରେ ଇସ୍କନ ମାଧ୍ୟମରେ, ନିଶ୍ଚୟ ଯେଉଁମାନେ କି ଜଗନ୍ନାଥଙ୍କୁ ସିଧାସଳଖ ଦର୍ଶନ ନାଇଁ କରିପାରିବେ। ଜଗନ୍ନାଥ, ଶୁଣନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କ'ଣ ରଥରେ ତ ଠାକୁର ରହୁଛନ୍ତି ଯେତେବେଳେ, ଯେ ଆଉ ଦେବସ୍ନାନ ପୂର୍ଣ୍ଣିମାରେ ପିଣ୍ଡିରେ ରହୁଛନ୍ତି ଜଗନ୍ନାଥଙ୍କୁ, ସେତେବେଳେ ମଧ୍ୟ ବିଦେଶୀ ଭକ୍ତମାନେ ଦର୍ଶନ କରିପାରୁଛନ୍ତି, ଦର୍ଶନ କରିବା ପାଇଁ ମନା ନାହିଁ। କିନ୍ତୁ ଯେହେତୁ ଆମର ହିନ୍ଦୁ ଧର୍ମରେ ପୁରୀରେ ଜଗନ୍ନାଥ ସଂସ୍କୃତିରେ ନାହିଁ ଯେ ବିଦେଶୀ ଲୋକମାନେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିପାରିବେ, ତ ସେଇଟା ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ବାରଣ ହୁଏତ ସେମାନଙ୍କ ମନ ଭିତରେ ଥାଇପାରେ ଯେ ଆମେ ଜଗନ୍ନାଥଙ୍କ ମନ୍ଦିର ନହେଲେ ବି ଆମେ ଯଦି ରାଧାକୃଷ୍ଣଙ୍କ ମନ୍ଦିର ମଧ୍ୟ କରୁଛୁ, ତା ଦେହରେ ଏଠି ଜଗନ୍ନାଥଙ୍କୁ ରଖିକି ମଧ୍ୟ ଆମେ ଦର୍ଶନ କରିବୁ। କିନ୍ତୁ ସେ ମନ୍ଦିରଟା ସେଇଭଳି ହେବା ଉଚିତ ଯେ ସେ କେବେ ବି କୌଣସି ମାତ୍ରାରେ କଣ୍ଡିସନରେ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରଙ୍କ ସାଙ୍ଗରେ ସେ ସମତୁଲ୍ୟ ହେବା ମାନେ କରିବା ବି ସେମାନେ କରିବା କଥା ନୁହେଁ। ଯଦି ସେ ଜିନିଷ ସେ କରୁଥାନ୍ତେ ତ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ଭୁଲ। ଆଉ ଯଦି ସେଇଟା ସେଇଟା କରୁନଥାନ୍ତି, ଯଦି ସେ କହୁଥାନ୍ତି ଯେ ଆମେ ସେଠି ରାଧାକୃଷ୍ଣଙ୍କ ମନ୍ଦିର କରିବୁ, ରାଧା ଦାମୋଦରଙ୍କ ମନ୍ଦିର କରିବୁ କିମ୍ବା କ'ଣ କରିବୁ, ତ ସେଇଟା ଠିକ୍ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବିଦେଶୀ ଭକ୍ତମାନେ ଚାହିଁଲେ ଆସିକି କ'ଣ ସେମାନେ ଇସ୍କନରେ ଭୁବନେଶ୍ୱର ଇସ୍କନ ହଉ, ସେମାନେ କ'ଣ ସେଇଠି ଦର୍ଶନ କରିପାରୁନାହାନ୍ତି? ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଏଇ 3 ଦିନ ପ୍ରତିକ୍ରିୟା ଇସ୍କନ କର୍ତ୍ତୃପକ୍ଷଙ୍କ 3 ଦିନ ଲଗାତାର 3 ଦିନ ଭିତରେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ପ୍ରତିକ୍ରିୟାରେ କୌଣସି ତାଳମେଳ ଖାଉନାହିଁ। କେତେବେଳେ କହୁଛନ୍ତି ଜଗନ୍ନାଥ ଜଗନ୍ନାଥ ରହିବେ, କେତେବେଳେ କହୁଛନ୍ତି ଜଗନ୍ନାଥ ରହିବେ ନାହିଁ, କେତେବେଳେ କହୁଛନ୍ତି ରାଧାକୃଷ୍ଣ ରହିବେ ତାଙ୍କ ସହିତ, କ'ଣ ଜଗନ୍ନାଥ ରହିବେ ନାହିଁ? ଏହାର ଭିତରେ ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ଇସ୍କନ କର୍ତ୍ତୃପକ୍ଷ ବର୍ତ୍ତମାନ ରାଜ୍ୟରେ ଯେଉଁମାନେ ଅଛନ୍ତି ପୁରୀରେ, ସେମାନେ ମଧ୍ୟ
पिक्चर क्लियर सामना पार ना गोटे जिनस माने निया न थाय कि धुआ भारियो नाही केते बळे ब्रोचर रे किंतु से लेखि चंदे हमें जगन्नाथ को भी रखिबु बलभद्र को भी रखिबु लॉर्ड सुभद्र को भी रखिबु बोली लेखि चंदे देवी सुभद्र को रखिबु किंतु सेथरे मध्ये लेखा जाय छि हमें राधा कृष्ण को मंदिर करिबु नीताई माने राधा वल्लभ को रखिबु नीताई उरु को मध्ये रखिबु बोली लेखा श्री चैतन्य को रखिबु तो तांकर स्टैंड मध्ये क्लियर न जे से कोन करबा को सेठी चाहौ चंदे तो सेठी केतेबेले कहउचंदे आमे सेटा गोटे म्यूजियम आकार रे करिथांतु आमे सेठी भक्तंक पई सब अलगा प्रकार व्यवस्था करथांतु जोग शिविर करिथांतु जदि सेटा थिला त मु काई भाबु जे सेटा जदि हेथांता त किछि प्रॉब्लम न थांता से प्रॉब्लम टा सेठ स्टार्ट हला जेतेबेले सेठी जगन्नाथ मंदिरंक र कथा उठिला अदरवाइज जदि आमे देखिबा जदि गोटे साधारण प्लेन एमति मंदिर राधा कृष्णंक मंदिर होउछि जोदि चैत्र चैतन्य रहउछन्ति किंबा सेमाने जोग शिविर करिया पई चेष्टा करउछन्ति से पाखरे आउ से तार संस्कृति केबे हम जगन्नाथ संस्कृति उपरे कोनोसे प्रभाव पकोनी नै एथि प्रश्न उठुची आपण मैडम जवाब देबे यार जे जेतले पीकेडीए परमिशन दोची मंदिर करबा पाए पीकेडीए पाखरे इन्फॉर्मेशन काहे कि नाही जे को मंदिर हबो नै नै पीकेडीए पाखरे जो मंदिर हबो से पीकेडीए को से जोडा देई चने से देई चने से आमे जी प्लस 5 रो देथले अप्रूवल पई बट पिकेटे तो देना गोटे जी प्लस टू रप्रुवाल गोटे छोट मंदिर आप्रुवाल से देते जे से पाखे से पाखे कौन ये जी इनफर्मेसन देती इनफर्मेसन पाखे थी जी इनफर्मेसन कौन देते जी आम से राधा बल्लभ रखू कि आम श्रीचेतन को रखू ये प्रकार थी तो सहीटा को पिकेटे एत सीरीयसली नहीं ना जितेबले भावुं जो समस्ते भाविले कि से जिनसा मानने गोटे श्रीमंदिर संस्कृति सागर कंपिटेटर हबार ये अच्छे चान्स अच्छे से समस्त मन भितर आज ये रहा अदरवाइज पूरी इटसेल्फ मठ मंदिर भितर पूरा पूरा भर्ती तो जो जो संस्कृति हिंदू संस्कृति जगन्नाथ संस्कृति एत पुराणा संस्कृति गोटे छोट मंदिर जब कौटे हो जाए मुझे भावुनी जो आम जगन्नाथ संस्कृति पर तार कौन से प्रभाव पड़े जगन्नाथ मंदिर सागर तुलना के मंदिर करें से मंदिर से दृष्टता ओडिशा सरकार परमिशन देवे कि इस्कन वाला करें सब प्रकार विरोधर सम्मुखीन से हे ओडिशा सेटा कौन से कंडीशन कहीं भी करे देवे ना कितना जो गोटे साधारण मानने टेम्पल हो राधाकृष्ण मंदिर हो कि गोटे जोग शिविर हो जगह सेमती से प्रकार परेश होद्वारा निश्चिंत भाव में किसी रेवेन्यू अर्न हम किसी फॉरेन टूरिस्ट आसवे सेटा के किसी गोटे खराब बोल मुझे चिंता करें कितु जगन्नाथ मंदिर विकल्प हम जगन्नाथ मंदिर विकल्प सी तो निजे मना कले ना जगन्नाथ मंदिर गोटे विकल्प या जो उद्देश्य जो मंद उद्देश्य को नहीं जहाँ को नहीं बर्तमान सबुठ नि जल्वा आरंभ कर ये राजकिशोर बाबू आप भावुना कि जे ये गोटे गोटे धीरे धीरे किस्कन आ जगन्नाथ भक्त भितर गोटे बिवाद धीरे धीरे बढ़ुची देखो आपड़ भुवनेश्वर इस्कन मंदिर जी से देखिए जो आनंद बजार पिज्जा केक् एक बिक्री होकर पछपटे मंदिर पछपटे अच्छी आनंद बजार जो अच्छी होटेल आउ रेस्टोरेंट से खुला अच्छे किंतु आम जो जगन्नाथ मंदिर जो आम बाहर से मानने इस्कन मंदिर भितर बाहर मैं जो आम लड़ू ये सब जिनस बाहर जिनस आस पशिक पूजा कराऊँ जगन्नाथ मंदिर से जगन्नाथ मंदिर जहाँकि जो कठोर स्व जो सेवायत मैंने जो जिन या पूजा हो पारे भाया जगन्नाथ मंदिर रीतनीति कौटी हो पार ना हाँ इस्कन कर पार प्रथम आम जगन्नाथ मंदिर में प्रथम मंगला आरती जगन्नाथ को होती इस्कन मंदिर प्रथम गुरुदेव को करते मंगला आरती तापर से राधाकृष्ण कर चाउमिन सिंगड़ा मिलू जहाँ को नहीं बड़ वितर्क आरंभ होस्कन भक्त आ जगन्नाथ भक्त भितर ये गोटे बड़ निया आग को जल्वाक आरंभ कर लोक भितर गोटे धर्मांतिकरण एवं धर्म एवं ठाकुर को नहीं गोटे बिवाद आरंभ हो निश्चित यहाँ आमर देखो जेहेतु जगन्नाथ हिंदू धर्मर ठाकुर ओडिशार आमर सबुठ बड़ मंदिर से ओडिशार निश्चय आग को निया जलीपे कारण जेहेतु गोटे जगन्नाथ जदि से मैंने जो तक जो बोचोर थिला जो जगन्नाथ मंदिर करेंगे कि श्री राधाकृष्ण मंदिर करेंगे जो भाई मुझे कहली प्रथम आगु निया न था कि धूआं बाहर ना ये जो जगन्नाथ सेना तक जो जो स्ट्राइकटा कर जो ये कर समग्र ब्रोचोर समग्र देश में घूरी बुलू इस्कन भक्त भितर गोटे उत्साह उद्दीपना जग्रत होता जे जो विदेशी भक्त मैंने आसुले पुरी को जे कम से कम एथर प्रतिदिन से जगन्नाथ को दर्शन करें जो आप देखी ब्रोचोर को एकदम सुंदर भाव डिजाइन कर ब्रोचोर को समग्र देश में बंटा देश बाहर को ब्रोचोर जा पूरा स्पष्ट हो जगन्नाथ विकल्प जगन्नाथ मंदिर विकल्प नहीं पारे कि जगन्नाथ विकल्प इस्कन मंदिर में जगन्नाथ पूजा पाइबे
ଏଭଳି ଏକ ଷଡ଼ଯନ୍ତ୍ର ହେଇଥିଲା। ଜଗନ୍ନାଥଙ୍କର ବିକଳ୍ପ କୋଉଠୁ ଆସିଲା? ଜଗନ୍ନାଥ ଯେଉଁ ଦାରୁରେ ତିଆରି ହେଉଛନ୍ତି, ଇସ୍କନ କ'ଣ ସେଇ ଦାରୁ କରିପାରିବ? ଯେଉଁ ଭଳିଆ ସ୍ୱପ୍ନ ଆଦେଶ ହେଇକିରି ଯେଉଁ ଆମର ଦୈତାପତି ମାନେ ଯେଉଁ ଦାରୁକୁ କଟିକି ଆଣିଲେ, ଜଗନ୍ନାଥ ମୂର୍ତ୍ତି ତିଆରି କଲେ ଦାରୁରେ, ସେ ଦାରୁରେ କ'ଣ ଜଗନ୍ନାଥ ମୂର୍ତ୍ତି ତିଆରି ହେବ? ସେମିତି କ'ଣ ବ୍ରହ୍ମ ପରିବର୍ତ୍ତନ ହେବ ସେଠି? ତାହେଲେ ଜଗନ୍ନାଥ କୋଉଠୁ ଆସିଲେ? ତାହେଲେ ସେଠି ରଥଯାତ୍ରା ବି ହେବ, ବ୍ରହ୍ମ ପରିବର୍ତ୍ତନ ହେବ ସେଠି, ଯେଉଁ ରଥଯାତ୍ରା ହେବ ସେଠି ଛେରା ପହଁରା କରିବ କିଏ? ତା ପାଇଁ ଗୁଣ୍ଡିଚା ଘର କୋଉଠି ଅଛି? ଇଏ ଗୋଟେ ବଡ଼ ବିଶୃଙ୍ଖଳା ବନି ପୁରୀରେ ଯଦି ଦୁଇ ଦୁଇଟି ରଥଯାତ୍ରା ହେବ, ଗୋଟେ ପଟେ ଇସ୍କନ ଭକ୍ତଙ୍କ ରଥଯାତ୍ରା, ଅନ୍ୟ ପଟେ ଆପଣ ଦେଖିଥିବେ ପୁରା ସମଗ୍ର ପୁରୀ ଜିଲ୍ଲାରେ କୌଣସି ଜଗନ୍ନାଥ ମନ୍ଦିର ନାହିଁ ଏବଂ କୌଣସି ରଥଯାତ୍ରା ହୁଏ ନାହିଁ, ନିଶ୍ଚିତ ଏ ନଜର ମଧ୍ୟ ରହିଛି। କିନ୍ତୁ ଯଦି ଇସ୍କନ ଜଗନ୍ନାଥ ମନ୍ଦିର କରିବା ପାଇଁ ପ୍ଲାନିଂ କରୁଛି ଏବଂ ଜଗନ୍ନାଥ ମନ୍ଦିର ଯଦି ହୁଏ ହେଇଥାନ୍ତା, ତାହେଲେ ରଥଯାତ୍ରା ମଧ୍ୟ ହେଇଥାନ୍ତା। ରଥଯାତ୍ରା ପାଇଁ ଦାଣ୍ଡ କାହିଁ? ସେଇଭଳିଆ ଯେଉଁ ବଡ଼ ଦାଣ୍ଡ ଯେଉଁ ଅଛି ଆମର ଜଗନ୍ନାଥଙ୍କର ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସେଇ ବଡ଼ଦାଣ୍ଡ କାହିଁ? ଆଉ ସେଠି ମଧ୍ୟ ଆଉ ଗୋଟେ ରଥଯାତ୍ରା କରିବା ବହୁତ ଖରାପ। ଓକେ ସୁରତ ମ୍ୟାଡ଼ାମ, ଗୋଟେ ଭେଦଭାବ ସୃଷ୍ଟି ହେଇନଥାନ୍ତା କି ଯେ ଯେଉଁମାନେ ବାହାରୁ ଭକ୍ତ ଆସୁଛନ୍ତି, ବିଦେଶୀ ଭକ୍ତ କୁହନ୍ତୁ ଆପଣ ଅନ୍ୟ ରାଜ୍ୟକୁ ଯେଉଁ ଭକ୍ତ ଆସୁଛନ୍ତି, ତାଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ସୃଷ୍ଟି ହେଇନଥାନ୍ତା କି ଯେ କେଉଁ ମନ୍ଦିରକୁ ଯିବେ? ଏଠି ଜଗନ୍ନାଥ ମନ୍ଦିର ଅଛନ୍ତି, ଇଏ ହେଉଛନ୍ତି ଅରିଜିନାଲ ଜଗନ୍ନାଥ ମନ୍ଦିର, ସିଏ ହେଉଛନ୍ତି ଇସ୍କନ ଜଗନ୍ନାଥ ମନ୍ଦିର। ନାଇଁ ନାଇଁ, ଜଗନ୍ନାଥ ମନ୍ଦିର ତ ଗୋଟିଏ, ସାରା ଭାରତବର୍ଷରେ ନୁହେଁ ସାରା ପୃଥିବୀରେ ଗୋଟିଏ, ସେଇଟା ହେଉଛି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର। ତ ତାଙ୍କ ତାହା ସାଙ୍ଗରେ କେହି ତୁଳନା ହୋଇପାରିବେନି। ସିଏ ତାଙ୍କ ସଂସ୍କୃତି ଏତେ ଇଏ ଯେ ତାଙ୍କର ମାନେ ଏଇଟା ଆଜି ନୁହେଁ, ହଜାର ହଜାର ବର୍ଷ ଯାଏ ଦେଖିବେ କେତେବେଳେ ବି ଜଗନ୍ନାଥ ସଂସ୍କୃତି ଉପରେ କେତେ ଥର ଆକ୍ରମଣ ମଧ୍ୟ ହେଇଛି, କେତେ ଇଏରେ ନଷ୍ଟ କରିଦେବାକୁ ଚେଷ୍ଟା ମଧ୍ୟ କରାଯାଇଛି, କିଛି ହେଇଛି କି କିଛି ହେଇନି। ଯେଉଁ ଇସ୍କନ ବି ଯଦି ଆଜି ଡିନାଏ କରୁଛନ୍ତି, ତାଙ୍କ କଥାରୁ ଓହରି ଯାଉଛନ୍ତି ଯେ ଆମେ ସେଠି ଜଗନ୍ନାଥ ମନ୍ଦିର କରିବାର ଦୃଷ୍ଟତା କରୁନୁ, ତ ସେଠି ଜଗନ୍ନାଥ ମନ୍ଦିରର କରିବାର ତ ଦୃଷ୍ଟତା ନାହିଁ, ସେଠି ରଥଯାତ୍ରା ସେ କାହିଁ କରିବେ? ତା'ପରେ ଦେଖିଥିବ କିଛି ଦିନ ପୂର୍ବରୁ ଶୁଣିଲି ଯେ ମଝିରେ ଇସ୍କନ ବାଲା କ'ଣ କରୁଥିଲେ ନା, ଗୋଟେ ଅଲଗା ଡେଟ୍ରେ ରଥଯାତ୍ରା କରୁଥିଲେ ଜଗନ୍ନାଥଙ୍କୁ ନେଇ। ତା'ର ମଧ୍ୟ ହିନ୍ଦୁ ଧର୍ମାବଲମ୍ବୀ ମାନେ ଏତେ ବିରୋଧ କରିଥିଲେ, ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ଇସ୍କନବାଲାଙ୍କୁ, ଯେ ସେ ଜଗନ୍ନାଥଙ୍କର ରଥଯାତ୍ରା ସେଇ ଘୋଷଯାତ୍ରା ଦିନ ଯେଉଁ ଯେଉଁ ଜାଗାରେ ସେମାନେ କରିଛନ୍ତି ସେଇଦିନ କଲେ। ତ ସିଏ କୌଣସି ସିଏ ଯାହା ବି ଯେତେବେଳେ ଚାହିଁବେ ସେଇଟା ତ ଆଟଲିଷ୍ଟ ଭାରତବର୍ଷରେ ତାଙ୍କୁ ଲୋକ କେବେ କରେଇ ଦେବେନି, ତ ସିଏ ସେଇଥିରୁ ସେ କେବେ ସେ କରିବ ବୋଲିକି ମୋର ସେ ଆଶା ଆଉ ବିଶ୍ୱାସ ମଧ୍ୟ ନାହିଁ। କି ଯାହା ବି ହଉ, ଯଦି ଜଗନ୍ନାଥ ସଂସ୍କୃତି ଉପରେ କୌଣସି ପ୍ରକାର ବି ଆଞ୍ଚ ଆଣିଥାନ୍ତେ, ସେ କୌଣସି ପ୍ରକାର ସେ ଚିନ୍ତା ଶକ୍ତି ମଧ୍ୟ ଚିନ୍ତା ମଧ୍ୟ କରିକିନା କରିଥାନ୍ତେ, ତ ମୁଁ କାଇଁ ଭାବୁଛି ଯେ ସେ ଏତେ ବିରୋଧର ସମ୍ମୁଖୀନ ମଧ୍ୟ ହେବେ, ତାଙ୍କର କୌଣସି ମନ୍ଦିର ଭିତରେ ବୋଧେ କେହି ରହିବେ କି ନ ରହିବେ ତା'ର ମଧ୍ୟ ଇଏ ହେବନି, ତେଣୁ ସେ ଧୃଷ୍ଟତା ସେ କେବେ କରିବେନି। ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ତାଙ୍କର ଶ୍ରୀ ଜଗନ୍ନାଥ ଗୋଟିଏ ମାତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ଗୋଟିଏ ମାତ୍ର, ସେ କହିଲା ଭଳିଆ ବଡ଼ ଦାଣ୍ଡ ଗୋଟିଏ, ସବୁ ଜାଗାରେ ତୁମେ ଦେଖିବ ସବୁ ମାନେ ଭୋଗକୁ ପ୍ରସାଦ କୁହାଯାଏ, କାହାକୁ ମହାପ୍ରସାଦ କୁହାଯାଏନି। ତ ସେ ସଂସ୍କୃତି ସାଙ୍ଗରେ କେହି ଲାଗିବାର କେହି ଦୃଷ୍ଟତା କେହି କରିବେ, ସେଠି ବି ସେ ମନ୍ଦିରରେ ବି ପ୍ରସାଦ କୁହାଯିବ, ସେଥିପାଇଁ କୌଣସି ବାର ନାଇଁ ନାଇଁ, ସେଠି କରିପାରିବେନି ସେମାନେ। ମୁଁ ଭଲ ଭାବେ ଜାଣିଛି, ଭଲ ଭାବେ ଜାଣିଛି ଯେ ସରକାର ସରକାର କେବେ ବି ତାଙ୍କୁ ପରମିଶନ ଦେବେନି, ଶ୍ରୀ ମନ୍ଦିର କରିବାର ପରମିଶନ ସେ ଦୃଷ୍ଟତା ସରକାର ମଧ୍ୟ କେବେ କରିବେନି। ସାମ୍ନାକୁ ଆସିଲା ବୋଲି ସରକାର, ନାଇଁ ନାଇଁ ସାମ୍ନାକୁ ଆସିଛି କ'ଣ ସରକାର ତାଙ୍କୁ ଦେଇଛନ୍ତି ଶ୍ରୀମନ୍ଦିର କରିବା ପାଇଁ? ନା ନା, ପିକେଡ଼ିଏ ବି ଦେଇଛି କି ତାଙ୍କୁ ତୁମେ ଶ୍ରୀମନ୍ଦିର କର ସେଇଭଳିଆ କର? ନା, ତାଙ୍କୁ ତ ଜି ପ୍ଲସ୍ ଟୁର ଆପ୍ରୁଭାଲ ଥିଲା, ସେ କ'ଣ ସେ ଶ୍ରୀମନ୍ଦିର କୋଉଠୁ କରିଥାନ୍ତେ ସେଠି? ନାଇଁ, ସେଠି ଜଗନ୍ନାଥ ରହିବେ ଏଭଳି ଏକ ବିବାଦ ହବ, ଆଗକୁ ଗୋଟେ ବଡ଼ ଧରଣର ବିବାଦ ହେଇଥାନ୍ତା, ତା ପୂର୍ବରୁ ଗୋଟେ ଘଟଣା ସାମ୍ନାକୁ ଆସିଲା। ଜିନିଷ ହଉଛି ଦେଖ, ଧୀରେ ଧୀରେ ଆହୁରି କିଛି ବଡ଼ ବଡ଼ ସୁନିଲ ଦେଖ, ଗୋଟେ ଜିନିଷ ହଉଛି ଆମେ ଯଦି ଆଜି ଦେଖିବା, ତମେ ମାନେ ଦେଖିଥିବ ମୁଁ କହୁନି, ଆମର ଏ ବି ଆମର ଗୋଟେ ଭାବାବେଗ ଆମର ହିନ୍ଦୁ ଧର୍ମର, ଯେ ଆମେ ବହୁତ ଜାଗାରେ ବହୁତ ମନ୍ଦିରରେ ଆପଣ ଶିରିଡ଼ି ସାଇଙ୍କ ମନ୍ଦିର ଦେଖନ୍ତୁ, ଯେଉଁଠି ଦେଖନ୍ତୁ ସେଠି ମଧ୍ୟ ଜଗନ୍ନାଥ ରହିଛନ୍ତି, ପୂଜା ହେଉଛନ୍ତି, ହେଉଛନ୍ତି ନା ନାହିଁ? ତ ସିଏ ଗୋଟେ ଜଗନ୍ନାଥଙ୍କୁ ଯଦି ଜଣେ ରଖିକି ମାନେ ରାଧା ଦାମୋଦରଙ୍କ ରାଧା ବଲ୍ଲଭଙ୍କର ମନ୍ଦିର କରିବେ କିମ୍ବା ଶ୍ରୀ ଚୈତନ୍ୟଙ୍କୁ ରଖିବେ, ତା ସାଙ୍ଗରେ ଯଦି ଜଗନ୍ନାଥଙ୍କୁ ରଖି ପୂଜା କରିବେ, ସେଇଟା ମନା କରାଯାଉନି। ଆପଣ ରାଜ୍ୟରେ ଅନେକ ଅନ୍ୟ ଜିଲ୍ଲାରେ ଯଦି କରାଯାଇଥାଏ ସେ ପୁରୀ ଜିଲ୍ଲାରେ, ତାହେଲେ କୌଣସି ପ୍ରୋବ୍ଲେମ ନାହିଁ। ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟିର, ପୁରୀ ଜିଲ୍ଲାରେ ମଧ୍ୟ କ'ଣ ଜଗନ୍ନାଥଙ୍କ ମନ୍ଦିର ଆଉ ଛୋଟ ମନ୍ଦିର ସବୁ ଜାଗାରେ ଛୋଟ ଛୋଟ ଜଗନ୍ନାଥ କୋଉଠି ରଖୁନାହାନ୍ତି? ତା ମାନେ କ'ଣ ସେ ଜଗନ୍ନାଥଙ୍କ ସାଙ୍ଗରେ ଇଏ କରୁ? ସେଇଟା ନୁହେଁ, କିନ୍ତୁ ମୁଁ କହୁଛି କୌଣସି କଣ୍ଡିସନରେ ବି ଯେଉଁଟା ଆଜି କହୁଛନ୍ତି ଯେ ସେ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ଯଦି ଆଜି ବିଜୟ ମହାପାତ୍ର କହିଲେ ଯେ ସରକାର ସରକାର କ'ଣ ତାଙ୍କୁ ପରମିଶନ ଦେଇଛନ୍ତି, ସରକାର ତାଙ୍କୁ କହିବେ ଉଇଡ୍ର କର, ସରକାର ତାଙ୍କୁ ପରମିଶନ ଦେଇନାହାନ୍ତି? ବିଜୟ ମହାପାତ୍ର ଯଦି କହିଲେ ଯେ ମୁଁ ଏଇଟା ଆଗରୁ ମାନେ ମୋତେ ବାସ୍ନା ହେଇଥିଲା ଜାଣିଥିଲା, ଆଗରୁ କହିଲେନି?
କି ମନା ନା ଏ ମାର୍କେଟିଂ ହେଇଥାନ୍ତା ନା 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 ମା ଶୁଣନ୍ତୁ ମାର୍କେଟିଂ ଇଷ୍ଟର୍ଣ୍ଣ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଯିଏ ନିଶ୍ଚିତ ଭାବେ ଯଦି ଭକ୍ତଙ୍କୁ ମାର୍କେଟିଂ କରନ୍ତି ନାଇଁ କରିଥାନ୍ତେ କରିଥାନ୍ତେ ନିଶ୍ଚିତ ଭାବରେ ଯଦି ଆମେ ଭୁବନେଶ୍ୱର ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରର କୌଣସି ମାର୍କେଟିଂ ହୁଏ ନାହିଁ ସ୍ୱତଃପ୍ରବୃତ ଭାବେ ଭକ୍ତ ଆସନ୍ତି ନାଇଁ କିନ୍ତୁ ଏ କନଫ୍ୟୁଜନ୍ ମୁଁ ଯେଉଁ କନଫ୍ୟୁଜନ୍ କଥା କହୁଛି ଯେଉଁ ଏଇ କନଫ୍ୟୁଜନ୍ ସୃଷ୍ଟି ହେଇଥାନ୍ତା ବିଦେଶୀ ଭକ୍ତଙ୍କ ଭିତରେ ଯେ ଏଇ ଜଗନ୍ନାଥ ମନ୍ଦିର ଆଉ ବର୍ଷ ପର୍ଯ୍ୟନ୍ତ ସେ ଅପେକ୍ଷା କରିବାକୁ ପଡ଼ନ୍ତା ନାହିଁ କି ଅପେକ୍ଷା କରନ୍ତେ ନାହିଁ ବି ସେମାନେ ଯେ ଆପଣ ତ ଜଗନ୍ନାଥ ମନ୍ଦିର ଯେତେବେଳେ ଆସିଲେ ବି ଆମେ ଇସ୍କନ ଦ୍ୱାରା ଦର୍ଶନ କରିପାରୁଛୁ ଏବଂ ଏ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ନ ଦର୍ଶନ ନ କଲେ ବି ମଧ୍ୟ ଚଳିବ ଏ କନଫ୍ୟୁଜନ୍ ସୃଷ୍ଟି ହେଇଥାନ୍ତା ନା ନାହିଁ ନିଶ୍ଚିନ୍ତ ନିଶ୍ଚିନ୍ତ ଯେହେତୁ ଜଗନ୍ନାଥ ମନ୍ଦିରଙ୍କଠୁ କିଛି ବାଟ ଅଳ୍ପ ବାଟ ଦୂରରେ ଗୋଟେ ମନ୍ଦିର ତିଆରି ହେବ ବିଦେଶୀ ଭକ୍ତମାନେ ଏ ଜଗନ୍ନାଥଙ୍କ ମନ୍ଦିର କାହିଁ ଦେଖାଯିବେ ସେଠି ପଳେଇବେ ନିଶ୍ଚୟ ଦେଖିପାରିବେ ବିଦେଶୀ ଭକ୍ତମାନଙ୍କ ପାଇଁ ତ ଜଗନ୍ନାଥ ମନ୍ଦିର ଆଲୋ କିନ୍ତୁ ଆମର ହିନ୍ଦୁ ଧର୍ମର ବିଦେଶୀ ଲୋକମାନେ ବି ଯାଇପାରିବେ ନାହିଁ ବାହାରେ ହିଁ ଦେଖିବେ ସେମାନେ ବାହାରେ ଦେଖିବେ ତ ସେଥିରେ କ'ଣ ହେଉଛି ଓକେ ଆମେ ସାଙ୍ଘାତିକ ଷଡ଼ଯନ୍ତ୍ର ସମ୍ପର୍କରେ ଆହୁରି ଆଲୋଚନା କରିବା ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ ର ବ୍ରେକ୍ ପରେ ଆମ ସହିତ ରହିବେ ରଞ୍ଜିତ ଠାକୁର ଭାରତୀୟ ଜନତା ପାର୍ଟିର ନେତା ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ ର ବ୍ରେକ୍ ପରେ ସ୍ୱାଗତ ଆମେ ଆଲୋଚନା କରୁଛନ୍ତି ସାଙ୍ଘାତିକ ଷଡ଼ଯନ୍ତ୍ର ଯିବା ପାଇଁ ଚାହିଁବେ ଆମ ସହିତ ସାମିଲ ହୋଇଛନ୍ତି ରଞ୍ଜିତ ଠାକୁର ଭାରତୀୟ ଜନତା ପାର୍ଟିର ନେତା ରଞ୍ଜିତ ବାବୁ ଏ ସାଙ୍ଘାତିକ ଷଡ଼ଯନ୍ତ୍ରକୁ କେମିତି ଦେଖୁଛନ୍ତି ଯେ ଶ୍ରୀମନ୍ଦିରର ଆଉ ଗୋଟେ ବିକଳ୍ପ ମନ୍ଦିର ତିଆରି ହେଉଛି ଏବଂ ଏବେ ପ୍ରଶ୍ନ ଉଠୁଛି ଅନେକ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିସାରିଲୁ କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ PKDA ମନ୍ଦିର ପାଇଁ ଜମି ଅନୁମୋଦନ କରିଛି 903 ବର୍ଗ ଫୁଟ୍ ଜମି କିନ୍ତୁ ବ୍ରୋଚରରେ ସିଧାସଳଖ ଲେଖା ହେଇଛି ଇସ୍କନ କର୍ତ୍ତୃପକ୍ଷ ଲେଖିଛନ୍ତି 52,000 ବର୍ଗଫୁଟ୍ ଜମି 5,200 ବର୍ଗଫୁଟ୍ ଜମି ପ୍ରଥମତଃ ମୁଁ କହିବି ଜନସାଧାରଣ ଯେଉଁ ବିଶ୍ୱାସରେ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ ଲୋକପ୍ରିୟତା ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି ଏଇ ଲୋକପ୍ରିୟତା ଢାଲରେ ନବୀନ ବାବୁ ଏବଂ ତାଙ୍କ ମନ୍ତ୍ରୀମାନେ ସରକାରଙ୍କ କଳକୁ ଯାଉନାହାନ୍ତି ଅଫିସରମାନେ ନିଜ ଇଚ୍ଛାରେ କାମ କରୁଛନ୍ତି ସେ ବି ଆଉ ମନ୍ତ୍ରୀଙ୍କୁ ନେତାଙ୍କୁ ଆଉ ପଚାରୁନାହାନ୍ତି ଡାଇରେକ୍ଟ ଯେଉଁଭଳି ଭାବେ ଜମିର ସରକାର ଜମିଙ୍କୁ ଜନସାଧାରଣଙ୍କ ଜମିଙ୍କୁ ଯେଉଁଭଳି ହଡ଼ପ କରିନେଇଛନ୍ତି ଇସ୍କନବାଲା ଜାଲିଆତି ଭାବେ ସେଥିରୁ ଦେଖନ୍ତୁ 8 ଏକର ଜମି ଜାଲିଆତି ଭାବେ ସେ ନେଇଛନ୍ତି 30 ଏକରରୁ 30 ଏକରରୁ ଇସ୍କନ ଆଉ ଜଣେ ବିଲ୍ଡରକୁ ମଧ୍ୟ 1 ଏକର 1.5 ଏକର ଜମି ବିକି ଦେଇଛି ବିଲ୍ଡର ମଧ୍ୟ ଆଉ ଜଣକୁ ଇନ୍ସୁରାନ୍ସ କମ୍ପାନୀକୁ ବିକି ଦେଇଛି ଏହା ସରକାରଙ୍କ ନଜରକୁ ଆସିନି ଇଏ ଅନୁମୋଦନ ମଧ୍ୟ କଲେକ୍ଟର ପାସ୍ କରିଛନ୍ତି PKDA ଅଥରିଟିର ଚେୟାରମ୍ୟାନ୍ ହେଲା କଲେକ୍ଟର କଲେକ୍ଟର ନିଜେ ସରକାରଙ୍କ ଅନୁମୋଦନ ନେଉଛନ୍ତି କି ନ ନେଉଛନ୍ତି ମୁଁ ଜାଣିନି କିନ୍ତୁ ଦାୟିତ୍ୱ ଉତ୍ତରଦାୟୀ ହିସାବରେ କଲେକ୍ଟର ମଧ୍ୟ ସନ୍ଦେହଜନକରେ ଏଠିକି ଆସିଛନ୍ତି ଜମି ଆଜି ଆପଣ ଜାଣିଛନ୍ତି ବେଦାନ୍ତ ବିଶ୍ୱବିଦ୍ୟାଳୟ ସେ ସମୟରେ ମଧ୍ୟ ଜମିର ପୁରୀର ବହୁତ ବଡ଼ ଉଦାହରଣ ଆସିଥିଲା ନା ଇଏ କି ପ୍ରକାର ମନ୍ଦ ଉଦ୍ଦେଶ୍ୟ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା କି ଇଏ ପୁରା ଜଗନ୍ନାଥ ମନ୍ଦିର ଆଉ ଗୋଟେ ବିକଳ୍ପ ମନ୍ଦିର ପୁରୀରେ ତିଆରି ହେଇଥାନ୍ତା ଇଏ ପୁରା ଗୋଟେ ବଡ଼ ପ୍ଲାନିଂ କରାଯାଇଥିଲା କି ନିଶ୍ଚିନ୍ତ ଭାବେ ଆଜ୍ଞା ପ୍ଲାନିଂ ହେଇଛି ପ୍ଲାନିଂ ନ ହେଇଥିଲେ ଆଜି ଏତେ ବଡ଼ କଥା ଇସ୍କନ କହିବାକୁ ଯାଉଛି କୁଆଡ଼େ ଓକେ ଆସିଲା କୁଆଡ଼ୁ ଆପଣ କୁହନ୍ତୁ ଲୋକପ୍ରିୟତା ଢାଲରେ ଏଠି ଦ୍ୱିତୀୟ ଜଗନ୍ନାଥ ମନ୍ଦିର ବିକଳ୍ପ ମଧ୍ୟ ତିଆରି ହେଲାଣି ଆଜି କାଲି ବର୍ଷା ହେଇଛି ଦେଖନ୍ତୁ ସରକାର ପୁରୀର ବିକାଶ କରିବା ପାଇଁ ନରେନ୍ଦ୍ର ମୋଦି ତୁରନ୍ତ ନବକଳେବରରେ 50 କୋଟି ଦେଇଦେଲେ କୋଣାର୍କରେ 32 କୋଟି ରାଜନୈତିକ ପ୍ରସଙ୍ଗ ନୁହେଁ ଏ ପ୍ରସଙ୍ଗ ହେଉଛି ଯେ ଯେଉଁଭଳି ଭାବେ ମ୍ୟାଡ଼ାମ୍ ପ୍ରଶ୍ନ ଉଠୁଛି ଯେ PKDAକୁ ନେଇକି ଯେ PKDA 903 ବର୍ଗଫୁଟ୍ ଜମି 903 ବର୍ଗଫୁଟ୍ ଜମି ପାଇଁ ଆପ୍ଲାଏ କରିଛି ମାନେ ପରମିସନ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 52,000 ବର୍ଗଫୁଟ୍ ଜମି ସେମାନେ ବ୍ରୋଚରରେ ସ୍ପଷ୍ଟ ଭାବେ ଲେଖୁଛନ୍ତି ଯେ ଆମେ 52,000 ବର୍ଗଫୁଟ୍ ଜମିରେ ମନ୍ଦିର କରୁଛୁ 52,000 ପିକେଟ୍ ଶୁଣ ସିଏ ବ୍ରୋଚରରେ ଲେଖିଲେ କ'ଣ ତାକୁ ସରକାର କ'ଣ କହିବେ ମୁଁ ଯଦି ବ୍ରୋଚରରେ ଲେଖିବି ମୁଁ ଗୋଟେ ବ୍ରୋଚର ଛପେଇଦେବି ଆଉ ମୁଁ ସେ ବ୍ରୋଚରରେ ଲେଖିବି ମୁଁ 5,000 ସ୍କୋୟାର ଫୁଟ୍ର ଯେଉଁ କି 500 ସ୍କୋୟାର ଫୁଟ୍ ଇଏ କରୁଛି ଯେଉଁଟା ଭୁଲକୁ ମୁଁ ଗୋଟେ ତଥ୍ୟ ଦେବି ତା ଦ୍ୱାରା ସରକାରଙ୍କର କିଛି ନାହିଁ ସିଏ PKDAକୁ ଯେଉଁଟା ଦେଇଥିଲେ
ସିଏ ମୁଁ ଆରମ୍ଭରୁ ବି କହୁଛି ଯେ ସେ ଦେଇଥିଲେ ଆମେ ଗୋଟେ ମନ୍ଦିର କରିବୁ, ଯେ ସେ ଖାଲି ମନ୍ଦିର କରିବୁ, ମନ୍ଦିର କରିବୁ ବୋଲି ନୁହେଁ, ଗୋଟେ ମାନେ ଯେଉଁ ଗୋଟେ ମ୍ୟୁଜିୟମ୍ ଟାଇପ୍ର, ସଂଗ୍ରହାଳୟ ଟାଇପ୍ର କରିବୁ, ଯେଉଁ ଜାଗାରେ କି ଆମେ ଠାକୁରଙ୍କର ଇଏର କରିବୁ, ତା ଦେହରେ ଆମେ ଯୋଗ ଶିବିର କରିବୁ ଏବଂ ମନ୍ଦିର ରଖିବୁ, ସବୁ କରିବୁ। ଯେ ତା ଭିତରେ ସେ କ'ଣ କରୁଛି, କ'ଣ ତା ଦେହରେ ଅଛି, ଯେମନ ସିଏ ମାଗିଥିଲେ ପିକେଡ଼ିଏକୁ ଯେ G+5 ଆମକୁ ଦିଆଯାଉ ପରମିସନ, ବଟ୍ ପିକେଡ଼ିଏ କ'ଣ କରିଛି ନା ତାଙ୍କୁ G+2ର ପରମିସନ ଦେଇଛି। ତ G+2ର ପରମିସନରେ କ'ଣ ସେଠି କି ପ୍ରକାର ମନ୍ଦିର ତିଆରି ହେଇଥାନ୍ତା? ତ ସେଇଟା ଗୋଟେ ଏତେ ବଡ଼ ମନ୍ଦିର କେବେ ହେଇନଥାନ୍ତା। ଯେଉଁ ଜାଗାକୁ ନିଜେ ମନା, ସିଏ ଆଜି ନିଜେ କହୁଛନ୍ତି ଯେ ଆମେ ସେଠି ଶ୍ରୀଜଗନ୍ନାଥଙ୍କ ମନ୍ଦିର କରିବାର ଦୃଷ୍ଟଟା କରିବୁ ନାହିଁ। କିଏ ତାଙ୍କ ପିଆର କହୁଛନ୍ତି ଇସ୍କନର, ତାପରେ ତାକୁ ସେ ବିଷୟକୁ ଆଉ କାହିଁକି ଆମେ ଆଲୋଚନାକୁ ନେବା? ସରକାର ମଧ୍ୟ କହିଲେ, ସରକାରର ସମସ୍ତେ କହିଲେ, ଆଇନ ମନ୍ତ୍ରୀ କହିଲେ, UD ମିନିଷ୍ଟର କହିଲେ, ଆପଣଙ୍କର ଆମର ଦାମୋଦର ରାଉତ ଯିଏ ବରିଷ୍ଠ ମନ୍ତ୍ରୀ, ସିଏ ମଧ୍ୟ କହିଲେ ଯେ କୌଣସି କଣ୍ଡିସନରେ ପୁରୀର ମନ୍ଦିର, ପୁରୀରେ ଆଉ ଗୋଟେ ଶ୍ରୀମନ୍ଦିର ହେବାର ପ୍ରଶ୍ନ ଉଠୁନି, ସେଇଟା କରେଇ ଦିଆଯିବନି, ସେଇଟା ଓଡ଼ିଶାରେ ଆଉ ହିନ୍ଦୁ ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତି କି ବହୁତ ଇଏ ହେବ, ତାକୁ ଆମେ କେବେ ବି କରେଇଦେବୁନି। ତାପରେ ପୁଣି ଆଉ ସେ ଜିନିଷର ଆଉ କ'ଣ ରହିଲା ଜିନିଷ? ମ୍ୟାଡ଼ାମ, ସଚିବ କହିଛନ୍ତି ଇସ୍କନକୁ ଦିଆଯାଇଥିବା ଜମିକୁ ନେଇକି ମେ ମାସରୁ ଏ ଅଭିଯୋଗ ଆସିଲାଣି ଏବଂ ଜମି ବିବାଦୀୟ ଅଛି ବୋଲି, କିନ୍ତୁ କାହିଁକି ତାକୁ ଓପନ କରାଯାଉନଥିଲା? ନାଇଁ ନାଇଁ, ବିବାଦୀୟ ଅଛି, ଓପନ କରାଯାଉନଥିଲା, ତାର ଗୋଟେ ହିୟରିଂ ଥିବ, କ'ଣ ଥିବ, ଓପନ କରା ହେଇନଥିବ। ସିଏ ଯେତେବେଳେ କନଷ୍ଟ୍ରକ୍ସନ୍ ୱାର୍କ କଲେ ତ ସେଠି ନିଶ୍ଚିତ ଭାବରେ ପ୍ରୋବ୍ଲେମଟା ଆରମ୍ଭ ହେଲା। ଯଦି ବିବାଦୀୟ ଜମି ତାଙ୍କୁ ପରମିସନ ଦିଆ ହେଇଥିଲା ଆଉ ସେଠି ବିବାଦୀୟ ଥିଲା, ସୁଇଟ୍ ୱାଟର୍ ଜୋନ୍ ବୋଲିକି ବେସିନ୍ ବୋଲି, ଯଦି ସେଠି ବିବାଦୀୟ ଥିଲା ତ ସେଠି ତାଙ୍କର କନଷ୍ଟ୍ରକ୍ସନ୍ କରିବାର ବି ନଥିଲା। ସେ ତାଙ୍କୁ ବି ସବୁଯାକ ବି ପରମିସନ ଦିଆ ହେଇନି, ଯେଉଁ 17,900 ବର୍ଗ ଫୁଟ୍ରେ ସେ ଯେତିକି ଜାଗାରେ କରିଛନ୍ତି ସେତିକି ତାଙ୍କୁ ପରମିସନ, ଟୋଟାଲ ବି ପରମିସନ ସବୁ ଦିଆ ହେଇନଥିଲା। ତ ଯେତିକି ପରମିସନ ଦିଆଯାଇଛି କନଷ୍ଟ୍ରକ୍ସନ୍ ୱାର୍କ କଲେ ତ ସେଇଟା ବି ତାଙ୍କର କରିବାର ନଥିଲା, ଯଦି ସେ ଜାଗା ବିବାଦୀୟ ଥିଲା। ତ ସେଥିପାଇଁ ସରକାର 29 ତାରିଖରେ ପୁଣି ହିୟରିଂ ରଖିଛନ୍ତି। ଆଉ ମୁଁ ଯେ ମୋ ପାଖରେ ଯେତିକି ବି ଇନଫର୍ମେସନ, ପିକେଡିଏରେ ଯିଏ ଥିଲେ ତାଙ୍କୁ ମଧ୍ୟ ବଦଳି କରାଯାଇଛି। ଓକେ, ରାଜକିଶୋର ବାବୁ, ସେହି ପ୍ରଶ୍ନ ଉଠୁଛି ଯେ 17,903 ବର୍ଗ ଫୁଟ୍ ଜମିକୁ ଅନୁମୋଦନ ଦିଆଯାଉଛି ମନ୍ଦିର କରିବା ପାଇଁ, ଅନ୍ୟପଟେ ବ୍ରୋଚର୍ରେ ସ୍ପଷ୍ଟ କରାଯାଉଛି ଯେ 52,000 ବର୍ଗ ଫୁଟ୍ ଅଞ୍ଚଳରେ ମନ୍ଦିର ତିଆରି ହେବ, ଏବଂ ବ୍ରୋଚର୍ ଏକଥା ମଧ୍ୟ ଲେଖାହେଉଛି ଯେ ଜଗନ୍ନାଥ ବି ରହିବେ ଏବଂ ରାଧାକୃଷ୍ଣଙ୍କ ମୂର୍ତ୍ତି ମଧ୍ୟ ରହିବ, ନିତାଇ ଗୌରୀ ମଧ୍ୟ ରହିବେ, ଶ୍ରୀ ଚୈତନ୍ୟ ମଧ୍ୟ ରହିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଇସ୍କନ କର୍ତ୍ତୃପକ୍ଷ ଏ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ଅନେକ ଗଣମାଧ୍ୟମରେ ଯେ ଜଗନ୍ନାଥ ରହିବେ ନାହିଁ। ଆଉ କିଛି କର୍ତ୍ତୃପକ୍ଷ କହିଛନ୍ତି ତାଙ୍କର ଯେ ଜଗନ୍ନାଥ ରହିବେ, ପ୍ରତି ମନ୍ଦିରରେ ଜଗନ୍ନାଥ ରହୁଛନ୍ତି, ଏ ମନ୍ଦିରରେ ବି ମଧ୍ୟ ଜଗନ୍ନାଥ ରହିବେ। ଯେତେବେଳେ ଏହି ଘଟଣା ବିବାଦୀୟ ମୋଡ଼କୁ ଯାଉଛି, ଇସ୍କନ କର୍ତ୍ତୃପକ୍ଷ ସ୍ପଷ୍ଟ କରି ଚାଲୁଛନ୍ତି ଯେ ଜଗନ୍ନାଥ ରହିବେନି, କେବଳ ରାଧାକୃଷ୍ଣ ରହିବେ। ତାହେଲେ ଏଥିରୁ ପୁରା ପ୍ରମାଣିତ ହେଉଛି କି ଯେ ପୁରା ପ୍ଲାନିଂ ହେଇଥିଲା ଯେ ମନ୍ଦିର ଭିତରେ ଜଗନ୍ନାଥ ରହିବେ ଏବଂ ଜଗନ୍ନାଥର ଗୋଟେ ବିକଳ୍ପ ମନ୍ଦିର ଇସ୍କନ ମନ୍ଦିର ତିଆରି ହେବ ଏବଂ ବିଦେଶୀ ଭକ୍ତମାନେ ତାକୁ ଦର୍ଶନ କରିବେ। ଦେଖନ୍ତୁ, ପ୍ରଥମତଃ ଜଗନ୍ନାଥଙ୍କୁ ନେଇକରି ବହୁତ ରାଜନୀତି ଖେଳ ଆରମ୍ଭ ଚାଲିଛି। ଦେଖନ୍ତୁ, ଆପଣ ବ୍ରହ୍ମ ପରିବର୍ତ୍ତନରୁ ନେଇକରି ଏଇ ଇସ୍କନ ମନ୍ଦିର ପର୍ଯ୍ୟନ୍ତ ଏହାର ମୂଳଦୁଆ କିଏ, ଏ ପରଦା ପଛରେ କିଏ ଅଛି, ଏଇଟା ପଦାକୁ ଆସୁ। ଆଉ ଦ୍ୱିତୀୟତଃ, ଯେତେବେଳେ ଇସ୍କନ ସେଠୁ ଜମି ନେଲା, ଯେତେବେଳେ ପୁରୀ କଲେକ୍ଟରଙ୍କ ପାଖରେ କ'ଣ କିଛି ନଥିଲା ତାଙ୍କ ପାଖରେ? ପୁରୀ କଲେକ୍ଟର ନିଶ୍ଚୟ ଜାଣିଥିବେ ଯେ କି ଏଇଟା କେତେ ବର୍ଗ ଫୁଟ୍ର ଜମି ଯାଉଛି, କ'ଣ ହେଉଛି ଏଠି, କ'ଣ କେଉଁ ଭଳିଆ ମନ୍ଦିର ତିଆରି ହେଉଛି। ପୁରୀ କଲେକ୍ଟର ପାଖରେ ନିଶ୍ଚୟ ଥିବ ତାଙ୍କର ବୋଚର। ଆଉ ଇସ୍କନ ମନ୍ଦିର ପାଖରେ ସେମାନେ ରାଧାକୃଷ୍ଣ ରଖିବେ କି କାହାକୁ ରଖିବେ, କି ତାଙ୍କର ଯୋଗ ଅଭିଯାନ ଖୋଲିବେ, ସେଇଟା ମାନେ ପରେ ଉଠିଲା। ପ୍ରଥମତଃ ଉଠିଥିଲା ନା ଜଗନ୍ନାଥ, ଆମେ ସେଠି ଜଗନ୍ନାଥଙ୍କୁ ମନ୍ଦିର ପ୍ରତିଷ୍ଠା କରିବୁ, ଜଗନ୍ନାଥ ମୂର୍ତ୍ତି ବସେଇବୁ। ନାଇଁ, ସେଇଟା ପିକେଡ଼ିଏ ଅଥରିଟି ଟୋଟାଲି ମନା କରୁଛନ୍ତି ଯେ ଆମେ ସେଠି ଜଗନ୍ନାଥ ମନ୍ଦିରର କୌଣସି ଇଏ ପାଇନୁ, କୌଣସି ଲିଖିତ ଆକାରରେ ପାଇନୁ ଯେ ଆମେ ସେଠି ଜଗନ୍ନାଥ ମନ୍ଦିର ହେଉଛି ବୋଲି। ସେଠି ଦିଆହେଇଛି ଯେ ରାଧାବଲ୍ଲଭ ମନ୍ଦିର, ରାଧାବଲ୍ଲଭଙ୍କର ମନ୍ଦିର। ଏଇ ଯୋଉ ପାଟିତୁଣ୍ଡ ଗଣ୍ଡଗୋଳ ହେଲା, ଇସ୍କନ କର୍ତ୍ତୃପକ୍ଷ 2 ଦିନ ପରେ ମିଟିଙ୍ଗ ଆସିଲେ, ଲିଖିତ ଆକାରରେ ସେ ଦେଇଛନ୍ତି। 2 ଦିନ ପରେ ଇସ୍କନ କର୍ତ୍ତୃପକ୍ଷ ମିଟିଙ୍ଗ ଆସିଲେ, ନାଇଁ 2 ଦିନ ପରେ କାହିଁକି ଆସିବ, ତା ନେକ୍ସଟ ଭେରି ନେକ୍ସଟ ଯେତେବେଳେ ଏଇ ଯୋଉ ଗଣ୍ଡଗୋଳ ଷ୍ଟ୍ରାଇକ୍ ହେଲା, ସେତେବେଳେ କେହି କିଛି କହିନାହାନ୍ତି ଆମେ ରାଧାକୃଷ୍ଣ ମନ୍ଦିର କରିବୁ ବୋଲି? ନାଇଁ, ଆରମ୍ଭରୁ ସେଥିରେ ଲେଖା ଅଛି ନା, କହିବେ ଥାନ୍ତେ କାହିଁକି, ଯଦି ବ୍ରୋଚର୍ରେ ଲେଖିଛନ୍ତି ସେ କ୍ଲିୟରଲି ଲେଖିଛନ୍ତି। ଇସ୍କନ କର୍ତ୍ତୃପକ୍ଷଙ୍କ କଥାରେ ତାଳମେଳ ରହୁନାହିଁ, ସେ କହୁଛନ୍ତି ଯେ ଜଗନ୍ନାଥ ମନ୍ଦିର ହବ, ଜଗନ୍ନାଥ ରହିବେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେ କଥା ମଧ୍ୟ ଅସ୍ୱୀକାର କରୁଛନ୍ତି ଜଗନ୍ନାଥ ରହିବେ ନାହିଁ, ଏ ବି ମଧ୍ୟ ନିଷ୍ପତ୍ତି ହେଇଛି। ରଞ୍ଜିତ ବାବୁ, ମୋର କହିବା କଥା, ଆପଣ ଦେଖନ୍ତୁ ଜନସାଧାରଣ କେଉଁଭଳି ଭାବେ ଠକାମିରେ ପଡ଼ିଲେ। ବିଗତ ଦିନ ଚିଟ୍ ଫଣ୍ଡରେ ଏଇଭଳିଆ ବ୍ରୋଚର୍ରେ ଲେଖି
ଏଇଭଳିଆ ସରକାରଙ୍କର ପଞ୍ଚାୟତିରାଜ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ଆସିଲା ପରେ ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି ମାନେ କେଉଁଭଳି ଭାବେ ଲୋକଙ୍କର ଜୀବନ ଜୀବିକାକୁ ଲୁଟି ନେଲେ, ସରକାର ଚୁପ୍ ବସିଲେ, ଏଇଭଳି ସେଇଭଳି ଉଦାହରଣ ଗୋଟେ ଏଇଟା ଆସିଛି ଯେ ସରକାର ସେ 50,000 ବର୍ଗ ଫୁଟ୍ର 50,000 ଏକରର ଜାଗା ଦେଖାଉଛନ୍ତି, କିନ୍ତୁ ସରକାର କହୁଛନ୍ତି ଆମେ 15,000-17,000 ସ୍କୋୟାର ଫୁଟ୍ ଜାଗା ପରମିସନ ଦେଇଛୁ, କିନ୍ତୁ ସିଏ 50,000 ସ୍କୋୟାର ଫୁଟ୍ 50 ଏକରର ଜମିର ଦେଖାଉଛନ୍ତି, 52,000 ସ୍କୋୟାର ଫୁଟ୍ ଦେଖାଉଛନ୍ତି, ତ ସେଇଟା ସରକାର 17,903 ବର୍ଗ ଫୁଟ୍ ଅନୁମୋଦନ ଦିଆଯାଇଛି। ସରକାର କଣ କରିବେ? ଆପଣ ଯଦି ପର୍ସନାଲି ଗୋଟେ କହିବେ ମୁଁ ଏତେ 1,000 ସ୍କୋୟାର ଫୁଟ୍ ଜାଗା ଦେଖେଇଛି ରଖିଛି ଗୋଟେ 10ଟା ପ୍ରଚାର କରିବେ। ମ୍ୟାଡାମ ଏଠି ପ୍ରଶ୍ନ ଉପସ୍ଥିତ ଯେତେ 52,000 ବର୍ଗ ଫୁଟ୍ ଜମିରେ ଗୋଟେ ମନ୍ଦିର କରିବା ଲୋକଙ୍କ ଲୋକଙ୍କର ୱାଚଡଗ୍ ହିସାବରେ ଆପଣ ଅଛନ୍ତି ସରକାର ଦେଇଛନ୍ତି ଆପଣଙ୍କର ପିକିଡିଏ ପରମିସନ ଦେଇଛନ୍ତି ଯୋଉଥିରେ କଲେକ୍ଟର ଚେୟାରମ୍ୟାନ ଅଛନ୍ତି ଆପଣଙ୍କର ଆପଣଙ୍କର ତହସିଲଦାର ସେଥିରେ ମଧ୍ୟ ପରମିସନ ଦେଇଛନ୍ତି ଯେତିକି ଜାଗାରେ କରିହବ ସେତିକି ଜାଗାରେ ସେମାନେ ପରମିସନ ଦେଇଛନ୍ତି କିନ୍ତୁ ସେଇଟା ଯେ ଆମେ କହିବା ସେଟା ଭୁଲ ସେ ତଥାପି ବି ତାପରେ ଜଗନ୍ନାଥଙ୍କର ଭଲ ପାଉଥିବା ଧର୍ମୀୟ ଭାବନା ଉପରେ କଠୋର ଘାତ କାହିଁ କରୁଛନ୍ତି ଧର୍ମୀ ସେଠି ତ ଜଗନ୍ନାଥ ମନ୍ଦିର ହବନି ଧର୍ମୀୟ ଭାବନା ଉପରେ ଆପଣ ଆଜି କହୁଛନ୍ତି ଜଗନ୍ନାଥ ମନ୍ଦିର ହବନି ଆଜି ନୁହେଁ ଆମେ କୌଣସି କିଏ ନା ମୁଁ କହିବି ଆମେ ଆମେ କୌଣସି ବି ଜାଗାରେ ପରମିସନ ଦେଇନୁ ସେଠି ଜଗନ୍ନାଥ ମନ୍ଦିର ହଉ କୌଣସି ଜାଗାରେ ଦେଇନି ପରମିସନ ନାଇଁ ବ୍ରୋଚରଟା ଦେନି ନା ଯୋଉଟା ଲେଖା ଅଛି ସେଟା ହଉଛି ବଡ ଜିନିଷ ଆପଣଙ୍କର ଆଜିର ସମ୍ବାଦ ପେପର ଦେଖନ୍ତୁ ଜଗନ୍ନାଥ ମନ୍ଦିରରେ ନାହିଁ ବ୍ରୋଚରରେ ବ୍ରୋଚରରେ ଜଗନ୍ନାଥ ମନ୍ଦିର ନାହିଁ ଆଜ୍ଞା ଜଗନ୍ନାଥ ରହିବେ ସୁଭଦ୍ରା ରହିବେ ବଳଭଦ୍ର ରହିବେ ଆପଣ ଗୋଟେ କଥା କହିଲି ମୁଁ ଆପଣଙ୍କୁ ଜଗନ୍ନାଥଙ୍କର ଆଉ ଗୋଟେ ମନ୍ଦିର ଜଗନ୍ନାଥ ରହିବେ ଉଠିବା ମାନେ ସେଇ ଜିନିଷ ଉଠିଲା ବେଲି ତ ଧୂଆ ଉଠିଲା ନା କହୁଛି ଯଦି ଯଦି ସୁନୀଲ ଶିରିଡି ସାଇଙ୍କ ମନ୍ଦିରରେ ଗୋଟେ କୋଣରେ ଜଗନ୍ନାଥ ରହୁଛନ୍ତି ଆମେ ତାକୁ ବିରୋଧ କରୁଛେ କି କରିଛେ କି ମହାପ୍ରଭୁଙ୍କର ମନ୍ଦିର ଅଲଗା ଜଗନ୍ନାଥ ମନ୍ଦିର କରିବା ପାଇଁ ସରକାର ପରମିସନ ଦେଇନାହାନ୍ତି ଯେତେ କହିଲେ ବି ମୁଁ ସେଟା ଡିନାଏ କରିବି ସରକାରଙ୍କ ପାଖରେ ସେ ପରମିସନ ସେ ନାହିଁ ଆଜି ସରକାର କଥା କହିବାକୁ କାହିଁ ବିଷୟ ଏ ଇସ୍ୟୁ କଣ ପାଇଁ ଆସିଲା ମାର୍କେଟ ଇସ୍ୟୁ ଆପଣ ଯଦି ଇସ୍ୟୁ ଆପଣଙ୍କ ପାଖରେ ନାହିଁ ଆପଣ କ୍ରିଏଟ କରି କ୍ରିଏଟ କରୁଛନ୍ତି ଆଉ ଇସ୍ୟୁ କଣ ଆଉ କଣ କ୍ରିଏଟ କରିବୁ ଆଉ କଣ ଆଚ୍ଛା ଏ ଜମି ଜାଲିଆତି ହେଇନି ନାଇଁ ଜମି ଜାଲିଆତି କିଛି ହେଇନି ଆଚ୍ଛା 8 ଏକର 8 ଏକରରୁ 1.5 ଏକର ଜମି ଯେ ବିଲଡର ନେଇଛି ସେ ବିଲଡର କୁ ବିକିଛନ୍ତି କେମିତି ସେ ଜବରଦଖଲ ଜମି କୁ ବିକିଛନ୍ତି ପିଲିସ୍କନ ବାଲା ଜମି ଜାଲିଆତି ହେଇଛି ଏବଂ କିଭଳି ଭାବେ ଜମି ଜାଲିଆତି ହେଇଛି ଏବଂ ଯାହାକୁ ନେଇ ବଡ ବର୍ତ୍ତମାନ ସବୁଠୁ ବଡ ବିବାଦ ସୃଷ୍ଟି ହଉଛି ସରକାରଙ୍କ ପାଖରେ କୌଣସି ଖବର ନାହିଁ ଏଠି ନେତା ମାନେ କିଛି ଜାଣନ୍ତିନି ନେତା ଓଡିଶାରେ ନେତା ବହୁତ ଭଲ ଅଛନ୍ତି କିନ୍ତୁ ଯୋଉ ସରକାରଙ୍କର ନବୀନ ବାବୁ ଯୋଉ ଲୋକପ୍ରିୟତା ତାଙ୍କ ନେତାଙ୍କର ହାଇଟ୍ ସେତେ ବଢେଇ ଦେଇଛନ୍ତି ସେ ଆଉ ଛୋଟ ନେତାଙ୍କୁ ପଚାରୁନାହାନ୍ତି ସିଏ ଆଉ କୌଣସି ମନ୍ତ୍ରୀଙ୍କୁ ବି ପଚାରୁନାହାନ୍ତି ଡାଇରେକ୍ଟ ଅଫିସର ମାନେ ଯୋଉଭଳି ଭାବେ ସରକାରଙ୍କର ପାୱାରକୁ ୟୁଟିଲାଇଜ୍ କରୁଛନ୍ତି ତାର ଏକଟା ନଗ୍ନ ଉଦାହରଣ ଆଜ୍ଞା ଇଏ କୌଣସି ଅଫିସର ନେତାଙ୍କ ପରମିସନ ନ ନେଇ ଉଚ୍ଚ ମନ୍ତ୍ରୀଙ୍କର ପରମିସନ ନ ନେଇ ଆଇନ ମନ୍ତ୍ରୀ ବି ଜାଣନ୍ତିନି ଏ ବିଷୟରେ ପ୍ରଶାସନ ବି ଜାଣନ୍ତିନି ଡାଇରେକ୍ଟ ଏଠି କଲେକ୍ଟର ଆଉ ପିକିଡିଆର ଅଫିସର ମାନେ ପଇସା ନେଇ ଜମିଆକୁ ବିକିଦେବାକୁ ଶାଗ ମାଛ ମୂଲ୍ୟରେ ଦେଇ ହାତକୁ ଉଠେଇ ଦେଇଛନ୍ତି ଇସ୍କନ ମାନେ କର୍ତ୍ତୃପକ୍ଷ ଇଭେନ୍ ପରମିସନ ବି ଦେଇଦେଇଛନ୍ତି ଜାଣିନାହାନ୍ତି ଏପଟେ କହୁଛନ୍ତି ସରକାର ଯେ ଆମ ପାଖରେ ଜଗନ୍ନାଥ ମନ୍ଦିର କରିବେନି କିନ୍ତୁ ସେ ବ୍ରୋଚର ଠୁ ନେଇକି ସବୁ ଜାଗାରେ ଦେଖେଇଛନ୍ତି ଜାଗାରେ ଲେଖା ହେଇନି ଜଗନ୍ନାଥ ମନ୍ଦିର କୌଣସି ଜାଗାରେ ଲେଖା ହେଇନି ଯେ ଆମେ ଜଗନ୍ନାଥ ମନ୍ଦିର ବ୍ରୋଚର ଦେଖାନ୍ତୁ ଏଇଠି ଅଛି ଆପଣ ଦେଖନ୍ତୁ ବ୍ରୋଚର ସେଇଟା ନୁହେଁ ରାଧା ବଲ୍ଲଭ ମନ୍ଦିର ଏଇଟା ଆଜ୍ଞା କଣ ନାଇଁ ରାଧା ବଲ୍ଲଭ ମନ୍ଦିର ଆମେ ଜଗନ୍ନାଥ ରଖିବୁ
ଏଇଆ ଲେଖିଛନ୍ତି ସେମାନେ, କିନ୍ତୁ ସେଇଟା ସ୍ପଷ୍ଟ କରିଛନ୍ତି ହଁ ଯେ ଆମେ ଆମେ ରାଧାବଲ୍ଲଭ ମନ୍ଦିର କରିବୁ, ରାଧାବଲ୍ଲଭ ରଖିବୁ, ନାଇଁ ସ୍ପଷ୍ଟ ମନ୍ଦିର ନାଁ ମଧ୍ୟ ଦିଆ ଯାଇନି, ନାଁ ମଧ୍ୟ ଦେଇ ନାହାନ୍ତି, ରାଧାବଲ୍ଲଭ ରଖିବୁ, ଜଗନ୍ନାଥ ରହିବେ, ବଳଭଦ୍ର ରହିବେ, ସୁଭଦ୍ରା ରହିବେ, ବଳଭଦ୍ର ସୁଭଦ୍ରା ଆଉ ଜଗନ୍ନାଥ ରଖିବୁ, କିନ୍ତୁ ମନ୍ଦିର ନାଁ ଦେଇନାହାନ୍ତି ଯେ ଆମେ ମନ୍ଦିରକୁ ଦେଇନାହାନ୍ତି ଯେ ଆମେ ଶ୍ରୀ ଜଗନ୍ନାଥ ମନ୍ଦିର କରିବୁ, ନା ବ୍ରୋଚରେ ଦେଇଛନ୍ତି ନା ପିକେଡିଏକୁ ଲିଖି ତାକାର ଦେଇଛନ୍ତି। ହଉ ଠିକ ଅଛି, ଏବେ ପିକେଡିଏ ଛାଡ଼ନ୍ତୁ କି ଇସ୍କନ ବାଲା ଛାଡ଼ନ୍ତୁ, ସରକାର ଯୋଉ ତରବରିଆ ଭାବେ ବଦଳି କଣ ପାଇଁ କଲେ? ତରବରିଆ କାଇଁ ବଦଳି କରିବେ? କିଛି ଆଜି ପର୍ଯ୍ୟନ୍ତ ଆକ୍ସନ ନଉନଥିଲେ ପବ୍ଲିକ? ନାଇଁ କାଇଁ, ହଁ ନାଇଁ ଶୁଣ, ଯୋଉ ଭାରତୀୟ ଜନତା ପାର୍ଟିର କଥା ଉଠିଲା ନା ନାଇଁ, ଆପଣ ତାଙ୍କୁ ବଦଳି କଲେ, ଭାରତୀୟ ଜନତା ପାର୍ଟି ବଦଳି କଣ ପାଇଁ କଲେ? ବଦଳି ଯାହାର ଯଦି କୌଣସି ଜାଗାରେ ସେ ଭୁଲ ତଥ୍ୟ ଦେଇଥିବେ ତ ବଦଳି ହେଇଥିବ। ଭୁଲଟା କଣ? କଣ ଭୁଲଟା? ନାଇଁ ନାଇଁ ମାନୁଛି କଣ, ଯଦି ଭୁଲଟା ମାନେ ତାଙ୍କ ଉପରେ ରୋକ ଲଗା ହେଇଥିଲା ସେଠି କିଛି କରିବେନି କନଷ୍ଟ୍ରକ୍ସନ କାମ, ଯଦି ତାଙ୍କୁ ତାଙ୍କ ଉପରେ ମନା କଲା ପରେ ସେ କରିଥିବେ, ଯୋଉ କର୍ତ୍ତୃପକ୍ଷ ସେଟା ଦେଖିନଥିବ ତାପରେ କାର୍ଯ୍ୟାନୁଷ୍ଠାନ ହବ, ଏଇଟା ସ୍ୱାଭାବିକ ଜିନିଷ। ଏଇ ପିକେଡିଏ ଯେତେ ପିକେଡିଏର ଯେଉଁ କାର୍ଯ୍ୟକ୍ରମ ଏବଂ ଯେଉଁ ଯେଉଁଭଳି ଭାବେ ପିକେଡିଏ ତାକୁ ପରମିଶନ ନେଇଛି, ପିକେଡିଏର କାର୍ଯ୍ୟକଳାପ ନେଇ ବଡ଼ ପ୍ରଶ୍ନ ଉଠୁଛି। ରାଜକିଶୋର ବାବୁ, ଜଣେ କନଷ୍ଟ୍ରକ୍ସନ କାମ ଆରମ୍ଭ ହବ, ଜମି ଅଧିଗ୍ରହଣ ହବ, ବ୍ରୋଚରରେ ଲେଖା ହେଉଛି 52,000 ବର୍ଗ ଫୁଟ ଜମି କଥା, ମ୍ୟାଡ଼ାମ୍ କହୁଛନ୍ତି ଯେ ବ୍ରୋଚର ତାଙ୍କ ସେ ନିଜେ ତିଆରି କରିଛନ୍ତି, ନିଜେ ବାଣ୍ଟୁଛନ୍ତି, କିନ୍ତୁ ତାଙ୍କ ତା ଉପରେ ମଧ୍ୟ ସରକାର ନଜର ରଖିବା ଦରକାର ଏବଂ ବିଭାଗ ମଧ୍ୟ ନଜର ରଖିବା ଦରକାର। ଯେତେବେଳେ ଆମେ ପ୍ରଚାର କରୁଛେ ଆମକୁ ସରକାର ଦେଇଛନ୍ତି 1,000 ବର୍ଗ ଫୁଟ ଜମି, ଆମେ ପ୍ରଚାର କରୁଛେ ଆମେ 100 ବର୍ଗ ଫୁଟ ଜମିରେ କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠାନ କରୁଛେ, ନିଶ୍ଚିନ୍ତ ଭାବେ ସିଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଏବଂ ନିଶ୍ଚିନ୍ତ ଭାବେ ଇଏ ଗୋଟେ ବଡ଼ କଥା କୁହାଯାଉଛି ଯେ ଯେଉଁ ଜିନିଷ ନାହିଁ ବାହାରେ ସେ କଥା ପ୍ରଚାର କରାଯାଉଛି ଯେ ଶ୍ରୀମନ୍ଦିରରେ ଗୋଟେ ବିକଳ୍ପ ମନ୍ଦିର ତିଆରି ହେଉଛି, ଯାହାକୁ ନେଇ ବଡ଼ କନଫ୍ୟୁଜନ୍ ମ୍ୟାଡ଼ାମ ସୃଷ୍ଟି ହେଇଛି ଯେ ତା ଉପରେ କାହିଁକି ସରକାର ନଜରଅନ୍ଦାଜ ଦେଲେ ନାହିଁ ଏବଂ ଏ ବିବାଦ ମେ ମାସରୁ ହେଲାଣି, ଆଜି ପର୍ଯ୍ୟନ୍ତ ସରକାର କାହିଁକି ଚୁପ୍ ଥିଲେ? ମେ ମାସରୁ ଯୋଉ ବିବାଦ ହେଇଛି ତାଙ୍କୁ ମନା କରା ହେଇଥିଲା, ସେ କରିଛନ୍ତି ବୋଲି ତ ତାଙ୍କ ଉପରେ ରୋକ ଲଗା ହେଇଛି, ସେ କରିଛନ୍ତି ବୋଲି ତ ତାଙ୍କ ଉପରେ ରୋକ ଲଗା ହେଇଛି, ମେ ମାସରୁ ତ ତାଙ୍କୁ ବନ୍ଦ କରା ହେଇଥିଲା, କିନ୍ତୁ ତାପରେ ସେମାନେ ବ୍ରୋଚର ବାଣ୍ଟୁଛନ୍ତି ବାହାରେ କଥା ପ୍ରଚାର ହଉଛି। ଗୋଟେ ଜିନିଷ ହଉଛି, ସୁନିଲ ଦେଖ, ସରକାରଙ୍କ ପାଖରେ ନବା ପାଇଁ ଷଡ଼ଯନ୍ତ୍ର ମଧ୍ୟ ଚାଲିଛି, ସରକାରଙ୍କ ପାଖରେ ଅନେକ ଜିନିଷ ଅଛି ଯେଉଁଟାକି ସରକାରଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯଦି ଜଣକୁ ମନା କଲା ପରେ ସେ ବ୍ରୋଚର ବାଣ୍ଟିକି ତା ଦ୍ୱାରା ରୋକ ଲଗେଇବେ, ସେଥିପାଇଁ ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ତାଙ୍କୁ ତ ବନ୍ଦ କରାହେଲା ଏବଂ ତାଙ୍କୁ 29 ତାରିଖରେ ପୁଣି ଡକା ହେଇଛି ଯେ ହିୟରିଙ୍ଗ ପାଇଁ, ଜନଶୁଣାଣି ପାଇଁ ତାଙ୍କୁ କାହିଁ ଡକା ହେଲା? ତାହେଲେ ତ ଗୋଟେ ଜିନିଷ କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଗଣତନ୍ତ୍ର ରାଜ୍ୟରେ ବିରୋଧୀ ଦଳ ତାଙ୍କର ଭୂମିକା କରିବାରେ କୌଣସି ଆପତ୍ତି ନାହିଁ, ଯେ ବିରୋଧୀ ଦଳ ସେ କରିବ, ଯଦି ସାଧାରଣ ଲୋକ ଯେତେ ମୁଁ ଗୋଟେ କଥା କହିବି, ଡ୍ରୋନ୍ କ୍ୟାମେରା ଉଡ଼େଇକିନା ଫଟୋ ଉଠେଇଲେ, ଯେତେବେଳେ ହେକ୍ଟର ବାବୁ କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ କରିବାରେ ମୁଁ ବି ଚାହିଁଲେ PIL କରିପାରିବି, ମୁଁ ବି ଚାହିଁଲେ କମ୍ପ୍ଲେନ୍ କରିପାରିବି, ଯେଉଁଟା ଗଣତନ୍ତ୍ର ରାଷ୍ଟ୍ରରେ ହୁଏ ସେଇଟା ସାଧାରଣ ଲୋକ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କେବେ ଡାକିଲେ ତାଙ୍କୁ? ନାଇଁ ନାଇଁ କେବେ ଡାକିଲୁ? କେବେ ଡାକିଲୁ? ଯେବେ ଡାକୁ ବିଜୟ ମହାପାତ୍ର ଆଜି କହିଲେ ସିଏ କଣ ମେ ମାସରୁ ଯଦି ସରକାର ଭାବିଥିବେ ଯଦି ସେ ତାଙ୍କର ଦ୍ୱାରା କିଛି ଭୁଲ ହେଇଥିବ ତ ବଦଳି କରିବାର କଣ ଆପତ୍ତି ରହିଲା? ଶୁଣ, ତମେ କହିବ ତଦନ୍ତ ଚାଲିଛି, ତଦନ୍ତ ସାପେକ୍ଷ ତମେ ଗୋଟେ କଥା କହିବ, ସେତେବେଳେ ଯେତେବେଳେ ଆକ୍ସନ ହେଲାନି, ଆକ୍ସନ ହେଲେ କହିବ କାହିଁ ଆକ୍ସନ ହେଲା, ସରକାର ଯଦି ପୁରା କ୍ଲିୟର ଅଛନ୍ତି, ସରକାର ପାଖରେ ଯଦି ରିପୋର୍ଟ ମଧ୍ୟ କ୍ଲିୟର ଅଛି, ଆନ୍ତରିକତା ନାହିଁ ଓଡିଶାର ସରକାର ଚଲେଇବା ଆପଣଙ୍କର ଅଛି, କୌଣସି ଆନ୍ତରିକତା ନାହିଁ ବିଜେପି ଦଳର। ରଞ୍ଜିତ ବାବୁ, ହଠାତ ଏଠି ବଡ଼ ପ୍ରଶ୍ନ ଉଠୁଛି, ରଞ୍ଜିତ ବାବୁ ଏଠି ହଠାତ କାହିଁକି ସଚିବଙ୍କୁ ବଦଳି କରାଗଲା? ଯଦି ସରକାର କ୍ଲିୟର ଅଛନ୍ତି, ସରକାରଙ୍କ ବିଭାଗ ଯଦି କ୍ଲିୟର ପିକ୍ଚର ଅଛି, ସେ ସବୁ କଥା ଗୁମର ଖୋଲିଦେବେ କି? ଆପଣଙ୍କ ସରକାରର ଦିଟା କଥା, ଆଇଦର ମନ୍ତ୍ରୀଙ୍କୁ ସସ୍ପେଣ୍ଡ କରିବେ, ନହେଲେ ଆପଣ ବଦଳି କରିବେ ରାଜ୍ୟ ସରକାର ଏଠି ସଚିବ ବଦଳି କରିକି ଏହା ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି କି ଯେ ସରକାର ସ୍ୱଚ୍ଛ ଅଛନ୍ତି, ଏ ବିବାଦ
ବିବାଦରୁ କିଭଳି ଭାବେ ଇସ୍କନ ବିବାଦରୁ କିଭଳି ଭାବେ ମୁକୁଳା ଯାଇପାରିବ ସେଇଥିପାଇଁ ସରକାର ତୁରନ୍ତ ସଚିବଙ୍କୁ ବଦଳି କଲେ କି? ଦେଖନ୍ତୁ, ସରକାର ଯେଉଁ ବଦଳି କଲେ ତାଙ୍କ ସଚିବଙ୍କୁ, ସେଇଟା ବର୍ତ୍ତମାନ ରାଜନୀତି ଉପରୁ ପଳାଇ ଆସିଲା ଏଇସବୁ ଜିନିଷ। ଏଇ ଜଗନ୍ନାଥ ସଂସ୍କୃତି ଆମର ଓଡ଼ିଶାର ଗୋଟେ ସଂସ୍କୃତି, ତାକୁ ରାଜନୀତି ନେଇ କରୁଛନ୍ତି ମାନେ। ୟା ପଛରେ କିଏ ଅଛି, କେଉଁ ସରକାରୀ କର୍ମଚାରୀ ଅଛନ୍ତି, କେଉଁ ସରକାରୀ କଳ ଅଛି, ତାକୁ ବି ସେମିତି ଯେଉଁଭଳି ମ୍ୟାଡ଼ାମ କହିଲେ ତାକୁ ତାଙ୍କୁ ମେ ମାସରୁ ମନା କରାଯାଇଥିଲା ଇସ୍କନ ବାଲାଙ୍କୁ, ସେଇଭଳି ତାଙ୍କୁ ସେମାନଙ୍କୁ ସେମିତି ପନିଶମେଣ୍ଟ ମିଳୁ। ଯେଉଁମାନେ ଏଇସବୁ ବାଲଚର କରୁଛନ୍ତି, ଯେଉଁମାନେ ସବୁ ବୋଚର କରୁଛନ୍ତି, ପଶୁଣୁ କାହିଁକି ଇଏ କରୁଛନ୍ତି? ଆପଣ ଅପେକ୍ଷା କରନ୍ତୁ, 29 ତାରିଖରେ ଯଦି ଅଛି ନିଶ୍ଚିନ୍ତ ଭାବରେ ଯାହାଙ୍କ ଉପରେ ଯିଏ ଯାହା କରିଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। କହିବାକୁ ଚାହେଁ ଆପଣଙ୍କୁ, ଭାରତୀୟ ଜନତା ପାର୍ଟି ଏ ଧାର୍ମିକ ଭାବନାକୁ ନେଇକି ରାଜନୀତି କରିବା ପାଇଁ କୌଣସି ଇଚ୍ଛା ନାହିଁ। ସରକାରଙ୍କର ଅଯୋଗ୍ୟତାଟାକୁ ସମାଜର ବିରୋଧୀ ଦଳ ହିସାବରେ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ହଉ କି ରାଜ୍ୟର ବିଜେଡି ପାର୍ଟି ହଉ, ମୁଁ କାହା ପାଇଁ କହୁନି। ମୁଁ ଯେହେତୁ ଜଗନ୍ନାଥଙ୍କ ସଂସ୍କୃତି ଯେହେତୁ ସମଗ୍ର ଭାରତ ବର୍ଷ ଲୋକ ଜାଣନ୍ତି, ବିଜେପି କେବଳ ଧର୍ମୀୟ ଭାବନାକୁ ନେଇକି ରାଜନୀତି କରେ, ତାଙ୍କ ଇସ୍ୟୁ ନାହିଁ। ଓକେ, ତାର ଜବାବ ରଞ୍ଜିତ ବାବୁ ଦେବେ, କିନ୍ତୁ ଆପଣଙ୍କ ପାଇଁ ପ୍ରଶ୍ନ ହେଲା ଯେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ଲାନ ଦେଇଛି, ପିକେଟିଏ ଗୋଟେ ପ୍ଲାନ ଦେଇଛି, ଏବଂ ଅନ୍ୟପଟେ ସେମାନେ ବ୍ରୋଚରରେ ଅନ୍ୟ ଏକ ପ୍ଲାନକୁ ଦର୍ଶାଉଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ ସରକାରୀ ପ୍ଲାନକୁ ସେମାନେ ବ୍ରୋଚରରେ ଦେଖେଇ ନାହାନ୍ତି। ଏକଥା ମଧ୍ୟ ଜିଲ୍ଲାପାଳ ସ୍ପଷ୍ଟ ଭାବେ କହୁଛନ୍ତି, ଏବଂ ସେମାନେ ଯେଉଁ ପ୍ଲାନ ଦେଖାଉଛନ୍ତି କାହା ନିର୍ଦ୍ଦେଶରେ ଏବଂ ତାଙ୍କ ପଛରେ କାହାର ଛତ୍ରଛାୟା ଅଛି, କାହାର ହାତ ଅଛି, ଯେଉଁଥିପାଇଁ ସେମାନେ ଆଗକୁ ଗୋଟେ ବଡ଼ ପ୍ଲାନିଂ କରୁଥିଲେ ଯେ ଯାହା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି ଆଗକୁ ଆମେ ତାକୁ ଅଗ୍ରସର କରିପାରିବୁ, ଆଗକୁ ଆଗେଇ ପାରିବୁ, ଏ ଚିନ୍ତାଧାରା ନିଶ୍ଚିନ୍ତ ଭାବେ ଇସ୍କନ କର୍ତ୍ତୃପକ୍ଷଙ୍କ ଭିତରେ ଥିଲା, ଯେଉଁଥିପାଇଁ ସେ ଏ ବ୍ରୋଚର ତିଆରି କରିଥିଲେ। ମ୍ୟାଡ଼ାମ୍, ନାଇଁ ନାଇଁ, ଦେଖ, ଯେଉଁ ବ୍ରୋଚର ସେ ତିଆରି କରିଥିଲେ, ଆମେ ତ କହିଲୁ ନା 29 ତାରିଖ ଯେତେବେଳେ ତାଙ୍କୁ ଡକା ହେଇଛି ହିୟରିଂ ପାଇଁ, ସେଠି ସବୁ ଜିନିଷ ପୁଣି ସେ ଖୁଲାସା ହବ ତାର, କ'ଣ ପାଇଁ କରିଥିଲେ କ'ଣ ନାହିଁ, ଯେଉଁଟା ହିୟରିଂ ଡେଟ୍ ହେଇଗଲା ପରେ ଆମେ ଆଉ ତାକୁ କେମିତି କହିବା? ସେ ତ ନିଜେ ଡିନାଏ କରୁଛନ୍ତି ଯେ ଆମେ ସେଠି ଜଗନ୍ନାଥ ମନ୍ଦିର କରିବାର, ଏଇଆ କହୁଛନ୍ତି ଯେ ଆମେ ସେଠି ଜଗନ୍ନାଥ ମନ୍ଦିର କରିବାର କୌଣସି ଦୃଷ୍ଟତା କରିବୁ ନାହିଁ କି କରିନୁ ମଧ୍ୟ, ତାପରେ ଆମେ କ'ଣ କହିବା? ଯେଉଁ ଯିଏ ମୁଁ ଯଦି ସରେଣ୍ଡର କରିଦେଲି, ଆତ୍ମସମର୍ପଣ କରିଦେଲି, ମୁଁ ଭୁଲ କରିଛି ଆଉ ମୁଁ ମାନିଲିନି, ମୁଁ ଆତ୍ମସମର୍ପଣ କରିଦେଲି, ତାପରେ କ'ଣ ଅଛି? ଆତ୍ମସମର୍ପଣ କରିସାରିଲା ପରେ ତାପରେ କ'ଣ ଆଉ ତାକୁ ମାରିଦେବା ଗୁଳିରେ? ସେ ଯେଉଁଦିନ ହିୟରିଂ ଡକା ହେଇଛି, ତ ସେଦିନ ହିୟରିଂରେ କ'ଣ କହୁଛନ୍ତି ସେ କରିବେ? ଆପଣଙ୍କର ଖାଇବାର ଅଭ୍ୟାସ ଅଛି, ତେଣୁ ଆପଣ ଖାଆନ୍ତି, ଆମର ନାହିଁ। ରଞ୍ଜିତ ବାବୁ ଶ୍ରୋତା ମ୍ୟାଡମ, ଶେଷ ଶେଷ ବର୍ତ୍ତମାନ ସମୟ ଶେଷ, ମତେ କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡିବ। ଶେଷ ପର୍ଯ୍ୟାୟରେ ଆପଣ ସମସ୍ତଙ୍କୁ ଗୋଟେ ସମାନ ଶେଷ ପ୍ରଶ୍ନ ମୋର ରହିବ ରଞ୍ଜିତ ବାବୁ ଆପଣଙ୍କୁ, ଯେ 2015 ଏପ୍ରିଲ ମାସରେ ଅନୁମୋଦନ ମିଳିଲା ପିକେଡିଏରୁ ମନ୍ଦିର ନିର୍ମାଣ କରିବା ପାଇଁ, 2015 ଅଗଷ୍ଟରେ ସଚିବ ଆସିଲେ କାର୍ଯ୍ୟରେ ଯୋଗ ଦେଲେ, ଏବଂ 2016 ଜାନୁଆରୀ ମାସ, କୌଣସି ସମ୍ପର୍କ କୌଣସି ଲିଙ୍କ ଥିବା କଥା କାହିଁ ସ୍ପଷ୍ଟ ମନେ ହେଉନାହିଁ ସଚିବଙ୍କର ଏଇ ମନ୍ଦିର ସମ୍ପର୍କରେ ଅଛି, କିନ୍ତୁ ହଠାତ୍ ସଚିବଙ୍କୁ ଏହା ପଛରେ ବଦଳି କରାଯିବାର ମୂଳ ଉଦ୍ଦେଶ୍ୟ କ'ଣ? ଯଦି ସଚିବଙ୍କର ସମ୍ପୃକ୍ତି ନାହିଁ, ଏପ୍ରିଲ ମାସରେ ଅନୁମୋଦନ ମିଳିଲା ଇସ୍କନକୁ, ଜମି ଅନୁମୋଦନ ମିଳିଲା କାମ କରିବା ପାଇଁ, ବିଲ୍ଡିଂ କରିବା ପାଇଁ, ଅନ୍ୟପଟେ ଅଗଷ୍ଟ ମାସରେ ସଚିବ ଆସୁଛନ୍ତି ଏବଂ 6 ମାସ ନ ପୂରୁଣୁ ତାଙ୍କୁ ବଦଳି କରାଯିବା ଏବଂ ସଚିବଙ୍କର ସମ୍ପୃକ୍ତି ନଥିବା, ଇଏ ସ୍ପଷ୍ଟ ହେଉଛି କି ଯେ ଇସ୍କନ ବିବାଦରୁ ମୁକୁଳିବା ପାଇଁ ସରକାର ଏ ପ୍ରୟାସ କରୁଛନ୍ତି? ଠିକ୍ କଥା ଆଜ୍ଞା ପ୍ରଶ୍ନ ଯେ, କିନ୍ତୁ ଆଜ୍ଞା କ'ଣ କରିବା? ଏ ସରକାରର ଗୋଟିଏ ହେଲା ଅଫିସର ଅଛନ୍ତି ଯେ ପାଣ୍ଡିଆନ, ଆପଣ ତାଙ୍କୁ ଯାଇକି ପ୍ରଶ୍ନ ପଚାରନ୍ତୁ, ନହେଲେ ଅପାଙ୍କୁ ପଚାରନ୍ତୁ ପ୍ରତିନିଧି ସରକାରଙ୍କର। କିନ୍ତୁ କଥା ହେଉଛି ଯେ ଲୋକଙ୍କ ଆଖି ଆଡ଼ଉଳରୁ ଢାଲ କରିଦେବା ଜଣେ ଅଫିସରକୁ ବଦଳି କରିକି, ଏଥିରେ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଗଲାଣି କି?
ପ୍ରଥମେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ସିଧାସଳଖ ନ ନେଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ବିଜୟ ମହାପାତ୍ର ଏ ପ୍ରସଙ୍ଗକୁ ଏକ ବ୍ୟକ୍ତିଗତ ପ୍ରସଙ୍ଗ ଭାବେ ପ୍ରଥମେ ଆଣିଥିଲେ, ଏବେ ଏକ ରାଜନୈତିକ ପ୍ରସଙ୍ଗ ହେଲା କି? ଏ ଯୋଉ ପ୍ରଶ୍ନ ଉଠାଉଥିଲେ ସୁଲତା ମ୍ୟାଡାମ୍, ଯେ ଆପଣ ଧର୍ମାନ୍ତିକରଣକୁ ବିଶ୍ୱାସ କରନ୍ତି, ଧର୍ମକୁ ବିଶ୍ୱାସ କରନ୍ତି, ଧର୍ମ ସହିତ ଲଢ଼ନ୍ତି, ଇଏ ଗୋଟେ ମେସେଜ ବାହାରକୁ ଯିବ କି ନାହିଁ? ଭାରତୀୟ ଜନତା ପାର୍ଟି ମଧ୍ୟ ଇସ୍କନ ଭକ୍ତଙ୍କୁ କୁଠାରଘାତ କରୁଛି ଏବଂ ଇସ୍କନ ଭକ୍ତଙ୍କୁ ଇଏ କରୁଛି ଏବଂ ଜଗନ୍ନାଥ ଭାବନାକୁ ଆପଣାଉଛି, ଇଏ ଗୋଟେ ରାଜନୈତିକ ଦଳ ପାଇଁ ଗୋଟେ ମାଇନସ୍ ପଏଣ୍ଟ ହବ ନା ନାହିଁ? ଆଜ୍ଞା, ମୁଁ ଯଦି ଜଗନ୍ନାଥଙ୍କର କଥା କହୁଛି ଏବଂ ଭାରତୀୟ ଜନତା ପାର୍ଟି ଯଦି ଭାରତର ଅଧିକା ଲୋକଙ୍କର ଭାବନାର ଲୋକଙ୍କ କଥା ଯଦି କହୁଛି, ଯଦି ସେଟା ଜଣେ ଯଦି ଭାବିବ ରାଜନୀତି, ତାହେଲେ ସେଇ ରାଜନୀତି କରିବା ପାଇଁ ଆମେ ପସନ୍ଦ କରୁଛୁ, କାହିଁକି ନା ଅଧିକା ଲୋକଙ୍କ କଥା ସେଥିରେ ଅଛି ଆଉ ଲୋକଙ୍କର ବ୍ୟକ୍ତିଗତ ଇଣ୍ଟରେଷ୍ଟ କଥା ଅଛି, ଭାବନାର କଥା ଅଛି, ଜଗତର ନାଥ ଅର୍ଥାତ୍ ଜଗନ୍ନାଥଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ ବିଜୁ ଜନତା ଦଳ ଆପଣ ବିଶ୍ୱାସ ମନ୍ଦିରକୁ ପରମିଶନ ଦଉଥିଲା ଆଉ ଗୋଟେ ଜଗନ୍ନାଥ ମନ୍ଦିର କରିବା ପାଇଁ, ବିକନ୍ତୁ ଆମେ ରଖିବୁ, ଆମେ କିଛି ଜଗନ୍ନାଥଙ୍କର ଆମେ କେବଳ ଜମା ନୁହେଁ ରାଜକିଶୋର ଅପପ୍ରଚାର ପ୍ରତିକ୍ରିୟା, ଏ ମେସେଜ ଜୀବନଟା ନାହିଁ ଯେ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କ ଭକ୍ତଙ୍କୁ ଆଘାତ ହବ ନା ନାହିଁ, ଯେ ଏବଂ ଇସ୍କନ ଭକ୍ତଙ୍କୁ ଆଘାତ ହବ ନା ନାହିଁ, ଇସ୍କନ ରାଧାକୃଷ୍ଣ ଯିଏ ଜଗନ୍ନାଥ ଯିଏ ସିଏ ସେ କଥା ମଧ୍ୟ କୁହାହଉଛି, ଏଇ ଯୋଉ ଦୁଇ ଜଣ ଭକ୍ତ ଅଛନ୍ତି ଯିଏ ଜଗନ୍ନାଥକୁ ଭଲ ପାଆନ୍ତି ଯିଏ ରାଧାକୃଷ୍ଣଙ୍କୁ ବି ଭଲ ପାଆନ୍ତୁ, ତାଙ୍କ ମନ ଭିତରେ ଗୋଟେ ଆଘାତ ସୃଷ୍ଟି ହଉଛି ନା ନାହିଁ ଏଇ ଯେତେବେଳେ ବିବାଦ ଏବଂ ବିତର୍କ ଉଠୁଛି? ନିଶ୍ଚିନ୍ତ, ଯେହେତୁ ଆମର ଏଇ ଯୋଉ ଜଗନ୍ନାଥ ଆଉ କୃଷ୍ଣଙ୍କ ଭିତରେ ଯୋଉ ଭାବନା ଯୋଉ ଭକ୍ତି ଲୋକମାନଙ୍କର ଅଛି, ସେ ଭକ୍ତିରେ ନିଶ୍ଚୟ କ୍ଷତି ଘଟୁଛି ଏଇ ରାଜନୀତି ମୋଡକୁ, ଗୋଟେ ସରଳ ସମାଧାନ ହବା ଦରକାର, ଏଇ ରାଜନୀତି ମୋଡକୁ ନେଇକି ଯୋଉ କ୍ଷତି ଘଟୁଛି ଏବଂ ଜଗନ୍ନାଥଙ୍କ ଭିତରେ କୌଣସି ଗୋଟେ ବିବାଦ ନ ହବା ଦରକାର, ଯେଭଳି ଭାବେ ଏଭଳି ଏକ ମେସେଜ ନ ଯାଉ ଯେ କୃଷ୍ଣ ଭକ୍ତ ଜଗନ୍ନାଥ ଭକ୍ତ ଏହାଙ୍କ ଭିତରେ ଗୋଟେ ବଡ ବିବାଦ ତିଆରି ହଉ, କୃଷ୍ଣଙ୍କୁ ଯିଏ ଭଲ ପାଉଛନ୍ତି ସେ ଜଗନ୍ନାଥ ବି ଭଲ ପାଉଛନ୍ତି, ଜଗନ୍ନାଥ ଭକ୍ତ ମଧ୍ୟ କୃଷ୍ଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ସରକାର ଏହାକୁ କିଭାବେ ସରଳ ମାଧ୍ୟମରେ ଏହାକୁ ବିବାଦର ସମାଧାନ କରିବେ, ନିଶ୍ଚିତ ଭାବେ ସରକାର ନଜର ଅନ୍ଦାଜ କରିବା ଦରକାର। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଥିଲେ ରାଜକିଶୋର ମହାପାତ୍ର, ଲିଙ୍ଗରାଜ ମନ୍ଦିରର ସେବାୟତ ସୁଲତା ଦେଓ, ବିଜେଡି ନେତ୍ରୀ ରଞ୍ଜିତ ଠାକୁର, ଭାରତୀୟ ଜନତା ପାର୍ଟିର ନେତା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସମ୍ପୂର୍ଣ୍ଣ ସାଂଘାତିକ ଷଡ଼ଯନ୍ତ୍ର, ଯେଭଳି ଭାବେ ଦିନ ଇସ୍କନ ଏବଂ ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଚାଲିଛି, ଯେ ଇସ୍କନ କର୍ତ୍ତୃପକ୍ଷ ପୁରୀରେ ଏକ ଜଗନ୍ନାଥ ମନ୍ଦିର ତିଆରି କରିବାକୁ ଯାଉଛନ୍ତି ଏବଂ ଯାହାର ବ୍ରୋଚର୍କୁ ନେଇ ବିବାଦ ଉଠୁଛି, ଏବଂ ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର ଏ ପ୍ରସଙ୍ଗ ଉଠାଇଛନ୍ତି, ଏ ପ୍ରସଙ୍ଗ ଧୀରେ ଧୀରେ ଏକ ଭିନ୍ନ ମୋଡ଼ ନେବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କିଭଳି ଭାବେ ଜଗନ୍ନାଥ ଭକ୍ତ ଏବଂ କୃଷ୍ଣ ରାଧାକୃଷ୍ଣ ଭକ୍ତଙ୍କ ମନ ଭିତରେ ଏ ବିବାଦ ହଉ, ଏ ଆନ୍ଦୋଳନ ଭିତରେ ଆଘାତ ନ ଆସୁ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା।